नमस्कार, आज परिक्रमा को आपण मानक स्वागत करुचु। भाषा हेउची अभिव्यक्तिर माध्यम। आमे अन्य सहित जो आदान प्रदान करू, जो कथाबार्ता हेथौ, तापै गोटे भाषार आवश्यकता रहिथाय। एही भाषा जे सार्वजनिक हेथिबो समस्ते बुझी परिबे से कथा नाही, किंतु साधारणत आमे समस्ते जहाँ पाइथौ आमर विरासत हिसाब रे बा माँ बापांक ठारु, जहाँको आमे मातृभाषा बोली कहिथौ, सेइथिरे कथा हेबा पई स्वच्छंद अनुभव करू। एथिरे आमे अन्यकु निज कथाकु बुझेइ पारु, निजर मन कथाकु व्यक्त करि पारु एवं निजकु प्रकाश करि पारु। या भितर जो स्वच्छंदता रहिताय ताहा होची मातृभाषार सबुठारु बड़ गुरुत्व। एबे नूतन जातीय शिक्षा नीति प्रचलन हेला परे मातृभाषा उपरे आहुरी अधिक गुरुत्व दिया जाउची। अनेक समय रे आमे मन करू जे इंग्राजी रे कहिबा बा इंग्राजी रे पाठ पढ़िबा ये आमको टिके अधिक ज्ञानी करे एवं आमर व्यक्तित्व अधिक बढ़ी जाए, किंतु वर्तमान जिते भाषाविद माने एवं अन्य माने जो माने पाठ पढ़ा उपर गुरुत्व दियंते से माने समस्ते गवेषण रु जानुचंती जे मातृभाषा रे पाठ पढ़ेबा, मातृभाषा रे पिलाटीए शिक्षा पाइबा ताही तार व्यक्तित्व को निर्माण करे एवं से सहजरे अन्य सहित आदान प्रदान करि पारे, पाठ को मध्य बुझी पारे। तेणु आज विषयवस्तु रही मातृभाषा रे शिक्षादान रा आवश्यकता। एवं एथिपाई आज आम सहित जो विशेषज्ञ माने अछंती, विशिष्ट भाषा और संस्कृति व्याख्याकार डॉक्टर शांतन कुमार रथ रही, जे मत दूरदर्शन पूर्वतन निर्देशक, तांक सहित अछंती डॉक्टर बसंत कुमार पंडा महोदय, केंद्रीय भाषा अध्ययन उत्कर्ष केन्द्रर निर्देशक, एवं तांक सहित अछंती अन्यतम विशिष्ट लेखक समीक्षक तथा भाषाविद श्री वैष्णव चरण महांती। समस्तंकु स्वागत करुछु। मु प्रथमे डॉक्टर पंडांग पाकु जीवी। डॉक्टर पंडा, ये जो कहुछि जे मातृभाषा रे शिक्षा, आमे तो मातृभाषा कहले माठारू जोटा शिखिथाउ बोली कहू, कारण प्रथमे पिलाटे तारि पाखरे रुहे माँ पाखरे, सेठू जो भाषाटिकु ग्रहण कला, किंतु सेइटाकु पाठ पढ़ीबा पई काहेकि तार प्रयोज्य केते हेइथाय एवं काहेकि तार आवश्यकता अनुभूत हेइथाय। माने आमे मल्टीलिंगुआलिज्म बा बहुभाषी तत्वकु जेतेबेळे ग्रहण करू, सेतेबेळे मातृभाषार गुरुत्वटि कोठि थाय? ये गोटे गुरुत्वपूर्ण प्रसंग। मातृभाषा विषयरे आमे जेतेबेळे वर्तमान चर्चा करिया को आरंभ करिछु, ସେତେବେଳେ ଦେଖୁଛୁ ଯେ ପ୍ରକୃତରେ ମାତୃଭାଷା ପ୍ରଥମରୁ ମା ସହିତ ଶିଶୁର ଆଦାନ ପ୍ରଦାନରୁ ଆରମ୍ଭ ହୋଇଥାଏ ଏବଂ ବ୍ୟକ୍ତିତ୍ୱର ପରିଚୟ ଆଉ ଅଭିବ୍ୟକ୍ତିର ମାଧ୍ୟମ ହୋଇଯାଇଥାଏ ଏବଂ ଯେକୌଣସି ଜ୍ଞାନ ଆହରଣ କରିବା ପାଇଁ ବା ନିଜକୁ ବ୍ୟକ୍ତ କରିବା ପାଇଁ, ଯାହା କହିଲେ ଅଭିବ୍ୟକ୍ତିର ମାଧ୍ୟମ ବ୍ୟକ୍ତ କରିବା ପାଇଁ ମାତୃଭାଷା ହିଁ ସର୍ବଶ୍ରେଷ୍ଠ ମାଧ୍ୟମ ଭାବରେ ଗ୍ରହଣ କରାଯାଏ। ତେଣୁ ମାତୃଭାଷାରେ ପ୍ରକୃତରେ ଦେଖାଯାଇଛି ଯେତେବେଳେ ମାନେ जो मैंने करुछन्ति गवेषणा विभिन्न क्षेत्र में विशेषकर शिक्षा क्षेत्र में, से माने मनोवैज्ञानिक माने से माने देखिछन्ति जे प्रकृत में मातृभाषा जो शिक्षा दिया जाउछि बा जो शिक्षा आहरण करुछि गोटे शिशु, जहाँ को चम्स्की कहउछन्ति लैंग्वेज एक्विजिशन डिवाइस, से आहरणटा प्रकृत में मातृभाषा सबुठारु अधिक होइथाय। तेणु वर्तमान जो कथा नुआ शिक्षा नीति रे कहगला, ये हम बहुभाषी शिक्षा किंतु मातृभाषा पर आधारित हम मदर टंग निर्दिष्ट श्रेणी पर्यंत मदर टंग बेस्ड, हाँ निश्चित पढ़ा जीवो आपणकर पंचम श्रेणी पर्यंत, प्रयोजन हेले अष्टम श्रेणी पर्यंत, किंतु एटा बहुभाषी शिक्षा पाई गोटे बाट काढ़ माध्यम हम मातृभाषा, मदर टंग बेस्ड मल्टीलिंगुअल एजुकेशन। आमे परवर्ती समय रे उच्च शिक्षा विषय रे मध्ये आलोचना करबो। श्रीयुक्त महांती, एबे जो प्रथम थर पई मध्यप्रदेश रे 16 अक्टोबर रे भेषज बा मेडिकल शिक्षा पई मातृभाषा को माध्यम करा गला तांकर, एवं सेतरे ला एटा संभव पर हेई परला कि जे हिंदी जेहेतु बेसी ग्रहण योग्य हिंदी रे करिया पे, कारण आमे जदि देखिबा बर्तमान प्राय 8टी भाषा रे इंजीनियरिंग मध्ये हेई सलानी, तमिल, तेलुगु, मलयालम, गुजराती, मराठी, बंगला, हिंदी एवं अहमिया, ता भितरे एपर्यंत ओडिया हेई नाही। किंतु यही जो मातृभाषा रे पढ़ेबा विशेषकर टेक्निकल सब्जेक्ट को आम आसुचु उच्च शिक्षा क्षेत्र रे मध्य वर्तमान मातृभाषा रे पढ़ापे गुरुत्व देव, एटा सहज हबो ना एटा कठिन हबो? ए सहज हबो एथि पई जति आम मूलरु नै जिबा, मने करा जाउ विद्यालय स्तर रे जो पिला माने पढ़ुचंती ऑक्सीजन गोटे शब्द, जदि आम से ऑक्सीजन पढ़िबे तबे कॉलेज गला ऑक्सीजन कोन से अम्लजान बोली कहिबे नै, ऑक्सीजन बुझिगले। तेणु से अनुसार आमको तालीम को दबा गोटे प्रथम आम जो नहीं जावा बड़ कथा। जो कौन मेडिकल पाई जो रोगी आसुचार हस्पिटाल को से माने कहते निज मातृभाषार कहते डाक्तर जो बुझेबे तुम ये औषध खाइब, ए पथी खाइब, एमती रोक निज मातृभाषार से कहते,
ତେଣୁ ଡାକ୍ତର ଯଦି ପଢ଼ୁଛନ୍ତି ଇଂରାଜୀରେ ପଢ଼ୁଛନ୍ତି ବା ଅନ୍ୟ କେଉଁ ଭାଷାରେ ପଢ଼ୁଛନ୍ତି ସେ ଠିକ୍ ଭାବେ ଡାକ୍ତର ରୋଗୀକି ବୁଝେଇ ପାରିବେ ଏବଂ ରୋଗୀ ମଧ୍ୟ ଠିକ୍ ଭାବେ ତାକୁ ପ୍ରକାଶ କରିପାରିବନି ତେଣୁ ଏ ହେଉଛି ଭାଷା ହେଉଛି ଗୋଟେ ଗ୍ରହଣଶୀଳ କଥା ଏବଂ ପ୍ରକାଶ ଯୋଗ୍ୟ କଥା ନାଇଁ ନାଇଁ ଏଇଟା କ'ଣ ପାଠ ପଢ଼େଇଲେ ଖାଲି ଆମେ ଯେତେବେଳେ ଆପଣ କହିଲେ ଡାକ୍ତର ପାଖକୁ ରୋଗୀଟି ଯେତେବେଳେ ଯାଉଛି ସେ ତା ଭାଷାରେ ହିଁ ପ୍ରକାଶ କରୁଛି ଡାକ୍ତର ମଧ୍ୟ ତାକୁ ବୁଝିକିରି ପ୍ରେସ୍କ୍ରିପ୍ସନ୍ ଲେଖୁଛନ୍ତି ବା ଯାହାକୁ ପ୍ରେସ୍କ୍ରିପ୍ସନ୍ଟା ହୁଏତ ବୁଝି ନ ହୁଏ କିନ୍ତୁ କଥାଟା ଯେତେବେଳେ ହେଉଛନ୍ତି ସେମାନେ ତାଙ୍କ ଭାଷାରେ କଥାବାର୍ତ୍ତା ହେଉଛନ୍ତି ସ୍ଥାନୀୟ ଭାଷାରେ କଥା ହେଉଛନ୍ତି ତେଣୁ ଏଇଟା ପାଠ ପଢ଼ିଲେ ଖାଲି ଖୁସି ହେବ ନା ଏଇଟାକୁ ଅନ୍ୟ କ'ଣ ପାଠ ପଢ଼ିଲେ ଦେଖନ୍ତୁ ଆମେ ଯେତେବେଳେ ଆପଣ ଯେତେବେଳେ ଜଣେ ଲୋକ ଭଲ ଭାବେ ଇଂରାଜୀ କହିପାରୁନି କାହିଁକି ନା ସେ ଯେତେବେଳେ ଓଡ଼ିଆରେ ଭାବୁଛି କହୁଛି ଇଂରାଜୀରେ ଇଂରାଜୀ କହିପାରୁନି ଇଏ ସେମିତି ଜଣେ ଡାକ୍ତର ଯିଏ ସେ ମେଡ଼ିସିନ୍ କଥାଟା ସେ ଇଂରାଜୀରେ ଭାବିବ ଆମେ ତାକୁ ଏମିତି ପାଠ ପଢ଼େଇ ଦେଇଛୁ ସେ ଇଂଲିଶରେ ପଢ଼ିବ ଇଂଲିଶ ଛଡ଼ା ଆଉ କିଛି ନାହିଁ ସେ କେବଳ ଜ୍ଞାନ ଅଛି ବୁଦ୍ଧି ଅଛି ବଢ଼ିବ ବୋଲି ନା ବୁଦ୍ଧିଟା ବଢ଼େ ମାତୃଭାଷାରୁ ଯେମିତି ମାଆକୁ ଆମେ କହୁଛୁ ମା ହେଉଛି ଆମର ତୁଷ୍ଟି ଆଉ ପୁଷ୍ଟି ପାଇଁ ଦାୟୀ ସେମିତି ମାତୃଭାଷା ମଧ୍ୟ ଆମର ଜ୍ଞାନର ବୃଦ୍ଧି ପାଇଁ ଦାୟୀ ଜ୍ଞାନର ପୁଷ୍ଟି ପାଇଁ ଦାୟୀ ଆମର ଜ୍ଞାନ ଆସିବ ଆମର ବୁଦ୍ଧି ଯଦି ର ବିକାଶ ଘଟିବ ମାତୃଭାଷାରେ ଯଦି ଜଣେ ପିଲା ମୂଳରୁ ପଢ଼ି ପଢ଼ିକି ଯାଇଛି ଦେଖନ୍ତୁ ସିଏ ସେଠି ତାକୁ ଆଉ କିଛି ଅନୁବାଦ କରିବାକୁ ପଡ଼ୁନି ମନେ ମନେ କିଛି ଚିନ୍ତା କରେ ଯାହା ପଢ଼ିଥିଲା ଯାହା ଶୁଣିଥିଲା ସେଇ ଭାଷାରେ ତାକୁ ଆମେ ଦେଇଦେଉଛେ ପରଷି ଦେଉଛେ ଆପଣ ସାଧାରଣ କଥା ହେଉଛି ଆପଣ ଯଦି ଗୋଟେ ଛୋଟ ପିଲା ଆପଣ ସାଇକେଲ ଚଲାଉଛନ୍ତି ଆଉ ଯଦି ଅନ୍ୟ ଜଣଙ୍କର ସାଇକେଲଟା ଚଲାଇବେ ଦେଖିବେ ଆଗେ ପଡ଼ିଯିବେ କେଉଁଠି ତା'ର ବ୍ରେକ୍ ଅଛି ଜାଣିପାରିବେନି ସିଏ ସେମିତି ଗୋଟେ ଭାଷା ସେ ତା ପିଲାବେଳୁ ଜନ୍ମ ବେଳଠୁ ଶୁଣି ଆସୁଛି ତା ବାପାଠୁ ତା ମାଆଠୁ ତା ଭଉଣୀଠୁ ପରିବାରଠାରୁ ତାକୁ ଯେତେବେଳେ ଆମେ ସ୍କୁଲକୁ ନେଇକି ଆଉ ଗୋଟେ ଭାଷା କହିଦେଉଛୁ ସେଇଠି ତାର ଆରମ୍ଭ ହେଉଛି ଦ୍ୱନ୍ଦ୍ୱ ଆମମାନେ ବି ମଧ୍ୟ ସେଇ ସମସ୍ୟା ଦେଇଯାଇଛୁ ଆମେ ଯେତେବେଳେ ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ପାଠ ପଢ଼ିକି ଆମେ ଯେତେବେଳେ କଲେଜକୁ ଗଲୁ ଆମକୁ ବୁଝିବାରେ ଅସୁବିଧା ହେଇଥିଲା ହଠାତ୍ ଇଂରାଜୀରେ ପଢ଼ିବା ତେଣୁ ସେଇ ଯେଉଁ ସହଜତା ହେବ ପଢ଼ିବାରେ ଗ୍ରହଣ କରିବାରେ ସେଇଟା ଆପଣ କହୁଛନ୍ତି ସେଇଟା ପ୍ରଥମରୁ ଯଦି ପଢ଼ିଥିବ ଯାଇଥିବ ଦେଖନ୍ତୁ ଅସଲ ହେଉଛି ଆପଣ କହୁଛନ୍ତି ବିଦ୍ୟାଠୁ କହୁଛନ୍ତି ଘୋଷଣ ବିଦ୍ୟା ମନେ ରହିବା ସ୍ମୃତି ଶକ୍ତିଟା ବେଶୀ ଦରକାର ଯଦି ଆମର ମନୋବିଜ୍ଞାନ କହୁଛି ଯଦି ଆପଣଙ୍କ ସହିତ ସେ ବିଷୟବସ୍ତୁଟା ସମ୍ପର୍କିତ ଥିବ ଯଦି ପ୍ଲିଜାଣ୍ଟ ଥିବ ଆନନ୍ଦଦାୟକ ଥିବ ଏବଂ ଯଦି ବୋଧଗମ୍ୟ ଥିବ ଏ ତିନିଟା କଥା ହେଲେ ସବୁ କଥା ଆମର ମନେ ରହିବ ତମର ଘୋଷିବା ଦରକାର ନାହିଁ ସେଟା ସ୍ୱତଃପ୍ରବୃତ୍ତ ବୋଧଗମ୍ୟ ହେବା ଦରକାର ତାର ବୋଧଶକ୍ତି ପିଲାର ଆମେ ବର୍ଣ୍ଣ ବୋଧ କହୁଛୁ ବର୍ଣ୍ଣ ବର୍ଣ୍ଣ ବୋଧ ମାନେ ସେ ବୁଝୁଛି ତେଣୁ ସେ ଯଦି ବୁଝିଛି ପ୍ରଥମ କଥା ହେଉଛି ବୁଝିଛି ଦ୍ୱିତୀୟ କଥା ହେଉଛି ତାକୁ ଭଲ ଲାଗୁଛି ତୃତୀୟ କଥା ହେଉଛି ତାର ସମ୍ପର୍କିତ ସେ ଦେଖିଥିବା ତାର ପରିବେଶ ସହିତ ତା ବାପା ମାଆଙ୍କ ସହିତ ଯୁଆଡ଼େ ଯାଇଛି ଦେଖିଛି ସେ ଯେଉଁ ପିଲାଟା ଦେଖିନି ବାଘ ଦେଖିନି ଚିହ୍ନି ପାରିବନି କିନ୍ତୁ ବିରାଟଟା ଦେଖିଛି ଚିହ୍ନି ପାରୁଛି ତେଣୁ ବାଘ ଦେଖିବା ପାଇଁ ହେଲେ ଆମକୁ ତାକୁ କହିବାକୁ ପଡ଼ୁଛି ଏଇଟାକୁ ବାଘ କୁହାଯାଏ ଆପଣ କହୁଛନ୍ତି ଏଇଟା ହେଉଛି ମନେକର ଯେଉଁ ମୋବାଇଲ କହୁଛନ୍ତି ଯେ ମୋବାଇଲଟା ନ ଦେଖିଛି କି ଜାଣିପାରିବନି ଏଇଟା ମୋବାଇଲ କି କ'ଣ ହେଉଛି ତେଣୁ ସେମିତି ବାହାର ଶବ୍ଦଟା ଯେତେବେଳେ ତାକୁ ଶିଖାଇ ଦିଆହେଉଛି କଷ୍ଟ ହେଉଛି ଏବଂ ବିଶେଷ କରି ପିଲାବେଳେ ପିଲାବେଳଟା ହେଉଛି ଶିକ୍ଷାର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖିବେ ପିଲାବେଳେ ଯେଉଁ କବିତା ପଢ଼ିଥିଲେ ଯେଉଁ କଥା ପଢ଼ିଥିଲେ ଏ କଥା ମନେ ଅଛି କଲେଜରେ ଯାହା ପଢ଼ିଥିଲେ ମନେ ନାହିଁ ତେଣୁ ସେଇଟା ହେଉଛି ଶିକ୍ଷା ପାଇଁ ଗୋଟେ ମୂଳପିଣ୍ଡ ଅନୁକୂଳ ଅନୁକୂଳ ପରିବେଶ ଇମ୍ପ୍ରିଣ୍ଟିଂର ସାଇକୋଲୋଜିକାଲ ଇମ୍ପ୍ରିଣ୍ଟିଂ କୁହାଯାଏ ସେତେବେଳେ ଯାହା ପଢ଼ିଥିବେ ସବୁ ମନେ ରହିଯିବ ସେତେବେଳେ ପିଲାବେଳେ ଯେ ହସୁଥିଲେ ଖେଳୁଥିଲେ ଶିକ୍ଷକମାନେ କ'ଣ କରୁଥିଲେ ସ୍କୁଲରେ କ'ଣ କରୁଥିଲେ ଆପଣଙ୍କ ମନେ ପଡ଼ୁଛି କଲେଜ କଥା ମନେ ପଡ଼ିବନି ଡକ୍ଟର ରଥ ଆମର ଯେ ଭାରତ ଭାରତୀୟତାର ଆତ୍ମାରେ ଏଇ ଭାଷା ପରମ୍ପରା ଅଛି ବୋଲି ରହିଛି କାରଣ ଆମେ ସେତେବେଳେ ବିଶେଷ କରିକି ସଂସ୍କୃତ ଭାଷା ବ୍ୟବହାର କରାହଉଥିଲା ଏବଂ ଯଦିଓ ଆମେ ଯେଉଁ ଶିଳାଲେଖ ଅନ୍ୟମାନଙ୍କୁ ଦେଖୁ ପାଲି ଏବଂ ଅନ୍ୟାନ୍ୟ ଭାଷା କିଛି କିଛି ତା ଭିତରେ ବ୍ୟବହାର ମଧ୍ୟ ହେଇଛି ଭାଷା ପ୍ରତ୍ୟେକ ଭାଷା ଗୋଟେ ବିବର୍ତ୍ତନ ପ୍ରକ୍ରିୟା ଦେଇକି ଆସିଥାଏ ସେ ପରିବର୍ତ୍ତିତ ହେଇଯାଏ ଆମେ ଯେତେବେଳେ ଆଜିର ଭାଷା କଥା କହୁଛୁ ଆଜିର ବ୍ୟବହାର ପାଇଁ ବ୍ୟବହାରଯୋଗ୍ୟ ଭାଷା କହୁଛୁ କାଲି ସକାଳେ ଯେ ତା ଭିତରେ ପୁଣି ପରିବର୍ତ୍ତନ ହେବ ସେ କଥା କୁହାଯାଇପାରିବ ନାହିଁ ଅନେକ ନୂଆ ଶବ୍ଦ ଆସିପାରେ ଅନେକ ତେଣୁ ଏଇଟା ଏଇ ଯେଉଁ ଚ୍ୟାଲେଞ୍ଜଟା ଯେଉଁ ଆହ୍ୱାନଟା ଏବଂ ଆମେ ଯେଉଁ ଡାଇନାମିକ୍ ବୋଲି କହୁଛୁ ଏଇଟା ଗୋଟେ ଜାଗାରେ ସ୍ଥିର ରହୁନାହିଁ ସେ ଡାଇନାମିଜିମ୍ଟାକୁ କେମିତି ଗ୍ରହଣ କରିହେବ ଯେତେବେଳେ ଆମେ ମାତୃଭାଷାରେ ଶିକ୍ଷାଦାନ କଥା କହୁଛୁ ଭାଷାର ଗୋଟେ ଯେକୌଣସି ଭାଷାର ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି ସେ ସମୟ ସହିତ ତାଳ ଦେଇକରି ଆଗକୁ ବଢ଼ିବ ଆପଣ ଓଡ଼ିଆ ଭାଷା କଥା ଯଦି ଆମେ ଆଲୋଚନା କରିବା ପ୍ରଫେସର ବସନ୍ତ ପଣ୍ଡା ମହୋଦୟ ଅଛନ୍ତି ମୁଁ ସେଇ କଥା କହୁଥିଲି ଆପଣଙ୍କୁ ତେଣୁ ସେଇଠୁ ଯଦି ଓଡ଼ିଆ ଭାଷାର ଉନ୍ମେଷ ହେଲା ବୋଲି ଆମେ କହିବା ଏପରିକି ସାରଳା ଦାସଙ୍କର ଭାଷା ମଧ୍ୟ ଆମ ପାଇଁ ଅନେକ କ୍ଷେତ୍ରରେ ଦୁର୍ବୋଧ୍ୟ ସେ ଯେଉଁ ସବୁ ଶବ୍ଦ ବ୍ୟବହାର କରିଛନ୍ତି ସେଥିରେ ସେ ଶବ୍ଦ କ'ଣ ଏବେ ପ୍ରଚଳନରେ ଅଛି କିନ୍ତୁ ସେଇ ଶବ୍ଦକୁ ଆଧାର କରି ସେଇ ଭାଷା ଗଠନ ଶୈଳୀକୁ ଶବ୍ଦ ଗଠନ ଶୈଳୀ ବା ବାକ୍ୟ ଗଠନ ଶୈଳୀକୁ ଆଧାର କରି ଓଡ଼ିଆ ଭାଷା ତ ଏପର୍ଯ୍ୟନ୍ତ ଆସିଲାଣି
ଆପଣ ମୁଁ ଆମେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛୁ, ଯେଉଁ ପ୍ରକାର ବାକ୍ୟଶୈଳୀ ଆମେ ବ୍ୟବହାର କରୁଛୁ, ସେ ବାକ୍ୟଶୈଳୀ କ'ଣ 200 ବର୍ଷ ତଳେ ଥିଲା? ଆପଣ ଆପଣଙ୍କର କୋର୍ଟ କଚେରୀର ଭାଷା ଦେଖନ୍ତୁ, ଆମର ପ୍ରାଚୀନ କବିମାନେ ଲେଖିଥିବା ତାଙ୍କର ବାକ୍ୟ ରଚନା ଶୈଳୀ ଦେଖନ୍ତୁ, ସେ ଭିନ୍ନ ଥିଲା। ଏଇଟା ଏଇଟାକୁ କେହି କରିନାହିଁ, ଏଇଟା ସ୍ୱତଃ ପ୍ରବାହରେ ଭାଷାର ସେଇଟା ଗୋଟେ ଇନବିଲ୍ଟ ମେକାନିଜମ୍ ବୋଲି ତାକୁ କହନ୍ତି। ଗୋଟେ କଥା ବି ଆପଣ କହିପାରିବେ ଯେ ଭାଷା ସବୁବେଳେ ସରଳ ହୁଏ, ଜଟିଳତାରୁ ସରଳତା ଆଡ଼କୁ ଯାଏ। ସେ ତ ତାର ଶକ୍ତି ସେଇଆ, ସେ ଭାଷାର ଯେଉଁ ଶକ୍ତି, ଭଗବାନ ଏଇଟାକୁ ତ ବୈଖରୀ ବୋଲି କହନ୍ତି, ଭଗବାନ ତାକୁ ଏଭଳି ଶକ୍ତି ଦେଇକରି ସୃଷ୍ଟି କରିଛନ୍ତି ଯେ ସମୟ ସହିତ ସେ ଆଗକୁ ବଢ଼ି ବଢ଼ି ଯିବ ଏବଂ ସେ ନିଜକୁ ପରିବର୍ତ୍ତିତ କରୁଥିବ, ନିଜକୁ ବଦଳିବ। ମ୍ୟୁଟାଣ୍ଟ ମିନ୍ ଯେମିତି ଆମେ କରୋନାରେ ମ୍ୟୁଟେସନ୍ ବୋଲି କହୁଛୁ, ଭାଷା ମଧ୍ୟ ନିଜକୁ ମ୍ୟୁଟେସନ୍ କରି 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 ଚାଲେ। ଆଉ ଗୋଟେ କଥା ହେଲା, ମାତୃଭାଷା କଥା ଯେତେବେଳେ ଆମର ପଡ଼ିଛି, ମା' ଗର୍ଭରେ ଯେତେବେଳେ ଶିଶୁଟିଏ ରହେ, ଶିଶୁଟି ସହିତ ତା'ର ସମ୍ପର୍କର ସେତୁଟି କ'ଣ? ସମ୍ପର୍କର ସେତୁଟି ହେଉଛି ଗୋଟେ ନାଡ଼ି, ସେଇ ଯେଉଁ ନାଡ଼ି ବାଟେ ତାକୁ ଖାଦ୍ୟ ଯାଏ, କିନ୍ତୁ ତା ଭିତରେ ଅନେକ ସ୍ପନ୍ଦନ ମଧ୍ୟ ମା' ପାଖରୁ ତା ପାଖକୁ ଯାଏ, ସେଇଟା ଆମେ ଦେଖିପାରୁନା, ସେଇଟା ଗୋଟେ ଅଲକ୍ଷିତ ଭାବରେ ତା ପାଖକୁ ଯାଏ। ମା' ଯାହା ଉଚ୍ଚାରଣ କରେ, ମା' ଯେଉଁ କଥା କହେ, ସିଏ ମଧ୍ୟ ତା ପାଖକୁ ଯାଏ। ଏବଂ ସେଇଥିପାଇଁ ପିଲାଟି ମାତୃଗର୍ଭରୁ ପଡ଼ିଲା ପରେ, ସେ ତ ଜନ୍ମ ହେଲା, ମାତୃଗର୍ଭରୁ ବାହାରିଲା, ବାହାରିଲା ପରେ ସେ କୁଆଁ କୁଆଁ ହେଇକିରି କାନ୍ଦୁଛି କେମିତି? ଏବଂ ସେ କୁଆଁ କୁଆଁଟା ଗୋଟେ ଅର୍ଥହୀନ ବୋଲି ଆପଣ କହିପାରନ୍ତି, କିନ୍ତୁ ସେ ତ ଗୋଟେ ଧ୍ୱନି, ତେଣୁ ଧ୍ୱନିଟା ତ ଭାଷାର ପ୍ରାଣ। ତେଣୁ ମା' ପେଟରୁ ପିଲା ମାତୃଭାଷା ଶିଖେ, ମାତୃଭାଷା ବୋଲି ଆମେ କାହିଁକି କହୁଛୁ? କାରଣ ମା' ପେଟରୁ ସେ ସେ ଭାଷା ଶିଖିଛି, ଆମେ ଜାଣିପାରୁନୁ, ଆମ ଅଲକ୍ଷ୍ୟରେ ସେ ଭାଷା ସିଏ ଗ୍ରହଣ କରିଛି। ଏବଂ ତାପରେ ଯେତେବେଳେ ମା' ସହିତ ବେଶୀ ସମୟ ସିଏ ରହୁଛି, ଅଧିକା ସମୟ କାହା ପାଖରେ ସେ ରହିବ? ତେଣୁ ପ୍ରଥମ 10 ମାସ 2 ବର୍ଷ 1.5 ବର୍ଷ କାଳ ସେ ତ ମା' ପାଖରେ ରହିଲା, ମା'ର ଛାତିରେ ଲାଗି ରହିଲା, ମା'ର କ୍ଷୀର ଖାଇଲା, ମା' ତାକୁ ଶୁଆଇ ଦେଲା, ଏଇସବୁ ଯେଉଁ କଥା ଗୁଡ଼ାକ ହେଲା, ସେ ମା' ପାଖରୁ ଭାଷା ଗୁଡ଼ାକ ଶିଖିଲା। ମା' ତାକୁ ଯେତିକି ଶବ୍ଦ ବ୍ୟବହାର କଲା, ଯେଉଁ ଭାଷାରେ ଯେତିକି ଶବ୍ଦ ବ୍ୟବହାର କରି କହିଲା, ଯେଉଁ ବାକ୍ୟରେ କହିଲା, ସିଏ ତାକୁ ଗ୍ରହଣ କରି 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 ଗଲା। ତେଣୁ ଏ ଯେଉଁ ସ୍ୱଚ୍ଛନ୍ଦତା କଥା କହିଲେ, ସ୍ୱଚ୍ଛନ୍ଦ ମାନେ କ'ଣ? ସ୍ୱଚ୍ଛନ୍ଦ ମାନେ ଯେଉଁଟା ଅନାୟାସ, ଯେଉଁଟା ଆପଣଙ୍କୁ ଚେଷ୍ଟା କରି ବିନା ପରିଶ୍ରମରେ ବିନା ପ୍ରଚେଷ୍ଟାରେ ଆପଣଙ୍କ ସ୍ୱାଭାବିକ ଭାବରେ ଆପଣଙ୍କ ଭିତରୁ ସେ ପ୍ରକାଶିତ ହେଉଛି। ତେଣୁ ଏଇଟା ହେଲା ସେ ଭାଷା, ମାତୃଭାଷା ବୋଲି କହୁଛୁ। ଏବଂ ଯେଉଁଟା ସ୍ୱତଃ ପ୍ରକାଶିତ ହୋଇପାରିବ, ତା ପାଇଁ ତ ଆମର ଚେଷ୍ଟା ନାହିଁ। ଅନ୍ୟ ଭାଷା କଥା ଯେତେବେଳେ ଆପଣ ଉଦାହରଣ ଦେଇକରି କହିବେ, ଯେଉଁ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ, ଇଂରାଜୀ କଥା ଆଲୋଚନା କରୁଛନ୍ତି, ଇଂରାଜୀଟା ଆମେ ଚେଷ୍ଟା କଲେ କହୁଛୁ ନା? ଆଉ ଇଚ୍ଛା କଲେ କହୁଛୁ ନା? ଆଉ ମନରେ ପ୍ରଥମେ ଓଡ଼ିଆରେ ଭାବୁଛୁ, ତାପରେ ତାକୁ ଇଂରାଜୀରେ କହୁଛୁ, କିନ୍ତୁ ଓଡ଼ିଆଟାକୁ କ'ଣ ଆମେ ଭାବିକିରି କହୁଛୁ? ନାଇଁ, ସେଇଟା ଯେକୌଣସି ଭାଷା ପାଇଁ ପ୍ରଯୁଜ୍ୟ ହେବ, ନିଜ ମାତୃଭାଷା ଛଡ଼ା ଅନ୍ୟ ଯେକୌଣସି ଭାଷା ପାଇଁ, ଯେକୌଣସି ଭାଷା ପାଇଁ ପ୍ରଥମେ ନିଜ ମାତୃଭାଷାରେ ଭାବିକି ଅନ୍ୟ ଭାଷାରେ ଆପଣ କହିବେ, କିନ୍ତୁ ନିଜ ଭାଷାରେ କହିଲା ବେଳକୁ, ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ମୁଁ କିଛି ଭାବୁନି, କିଛି ମନରେ ରଖିଛି, କିଛି ତଥ୍ୟ ରଖିଛି, କିନ୍ତୁ କହିଲା ବେଳକୁ ସ୍ୱତଃ ମୋର ଭାଷା ମାନେ ବାହାରି ଆସୁଛି। ଆଜ୍ଞା ଆଜ୍ଞା। ତେଣୁ ଏଇ ଯେଉଁ ଆଡ଼ଭାଣ୍ଟେଜ୍ ବା ଏଇ ଯେଉଁ ଶକ୍ତି, ଏଇ ଯେଉଁ ସୁବିଧା, ଏଇଟା ମାତୃଭାଷା ଛଡ଼ା ଆଉ କେଉଁ ଭାଷା ଦେଇପାରିବ? ଡକ୍ଟର ପଣ୍ଡା, ଏଇ ଯେଉଁ ମାତୃଭାଷାରେ ଶିକ୍ଷାଦାନ, ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ଆମେ ଯଦି ଦେଖିବା ଅତୀତରେ ଯେଉଁମାନେ ମହାନ ବିଦ୍ୱାନ ମାନେ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଗୁରୁଦେବ ରବୀନ୍ଦ୍ରନାଥ ଠାକୁରଙ୍କ ପର୍ଯ୍ୟନ୍ତ ସମସ୍ତେ ଏ କଥା କହିଛନ୍ତି, ଏବଂ ଆମେ ବି ଯେଉଁ ପଢ଼ି ଆସୁଛୁ ସେଇ ପ୍ରକ୍ରିୟା ଦେଇକି ପଢ଼ିଛୁ, 3ଟି ଭାଷା ତ୍ରିଭାଷୀ ଫର୍ମୁଲା କଥା କୁହାଯାଉଥିଲା। ତେଣୁ ଏଥିରେ ନୂଆ କ'ଣ କଥା ଅଛି, କାହିଁକି ଏକୁ ବର୍ତ୍ତମାନ ଅଧିକା ଗୁରୁତ୍ୱ ଦିଆଯାଉଛି? ଗୁରୁତ୍ୱ ଦିଆଯାଉଛି ଏଇଥିପାଇଁ ଯେ ବର୍ତ୍ତମାନ ଚଳମାନ ସମୟରେ ଦେଖାଗଲା ଯେ ଭାରତୀୟ ଭାଷା, ଭାରତୀୟ ସମାଜ ହେଉଛି ଗୋଟେ ବହୁଭାଷୀ ସମାଜ, ଏବଂ ବହୁ ଭାଷା ପ୍ରଚଳିତ ରହିଛି। ତା ଭିତରେ କେଉଁ ଭାଷାକୁ ଆମେ ପ୍ରକୃତରେ କହିବା ଯେ ସମନ୍ୱୟ ସାଧନ କରିବା ପାଇଁ ଶକ୍ତି ଯାହାର ଅଛି ସେଭଳି ଗୋଟେ ଭାଷାକୁ ନେବାକୁ ପଡ଼ିବ, ସେଇଟା ଗୋଟେ ବହୁତ ବଡ଼ କଥା ଯେଉଁଟା ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି। ତେଣୁ ମାତୃଭାଷା ପ୍ରତ୍ୟେକ ଭାଷାର ସମାନ ଗୁରୁତ୍ୱ ଦେଲେ, ସମାନ ମହତ୍ତ୍ୱ ରହିଛି ବୋଲି ବୁଝେଇଲେ ସମସ୍ତଙ୍କ ଭିତରେ ଗୋଟେ ସ୍ୱାଭିମାନ ବଢ଼ିବ, ଯେ ଅନ୍ୟମାନେ କେବେ ଭାବିବେନି ଯେ ଗୋଟେ ଭାଷା ହେଉଛି ପ୍ରକୃତରେ ପ୍ରଭାବଶାଳୀ ଭାଷା, ଆଉ ତା'ର ପ୍ରଭୁତ୍ୱ ବା ହେଜିମନି ଆମ ଉପରେ ଚାପି ଦିଆଯାଉଛି, ଏଭଳିଆ ହେବା ଉଚିତ ନୁହଁ। ଆଉ ଗୋଟେ ବଡ଼ କଥା ହେଉଛି ଶିକ୍ଷାର ବ୍ୟବସ୍ଥା, ପ୍ରଥମରୁ ପ୍ରାଥମିକ ଶିକ୍ଷାର କଥା। ପ୍ରାଥମିକ ଶିକ୍ଷା ମାତୃଭାଷାରେ ଯଦି ହୁଏ, ତାହେଲେ ଗୋଟେ ଶିଶୁର ଯେଉଁ ବୌଦ୍ଧିକ ବିକାଶ, ଭାଷାର ଯେଉଁ 3ଟି ଦିଗ ଅଛି, ପ୍ରଥମ ଦିଗଟି ହେଉଛି ତା'ର କଗ୍ନିଟିଭ୍, ଦ୍ୱିତୀୟଟି ହେଉଛି ଆଫେକ୍ଟିଭ୍ ଆବେଗ, ପ୍ରଥମଟି ହେଉଛି ଜ୍ଞାନାତ୍ମକ, ଦ୍ୱିତୀୟଟି ହେଉଛି ଆବେଗାତ୍ମକ, ତୃତୀୟଟି ହେଉଛି କୌଶଳାତ୍ମକ। ଏଇ ଯେଉଁ ଜ୍ଞାନ, ଆବେଗ ଆଉ କୌଶଳ, ଏଇ 3ଟି ଦିଗରେ ଭାଷାକୁ ଉପଯୋଗ କରିବା ପାଇଁ ମାତୃଭାଷା ହେଉଛି ସବୁଠାରୁ ବଡ଼ ମାଧ୍ୟମ। ଆପଣ ଦେଖନ୍ତୁ ପୃଥିବୀର ଯେତେ ବଡ଼ ଗ୍ରନ୍ଥ
लिखा जाइछि जते नुआ ग्रंथ लिखा जाइछि बा नुआ तत्व लिखा जाइछि से सब मातृभाषा रे लिखा जाइछि आज्ञा प्रथमे प्रथमे मातृभाषा रे ही लिखा जाइछि परवर्ती समय रे सेटा अन्य भाषा रे अनुवाद हेइछि जेतेबेले एपरिक विश्वविख्यात मु गोटे अनुवाद करथिली अमर्त्य सेन कर गोटे बही जीवन यात्रा अर्थनीति बंगला रे सेटा हेइछि तंकर निजे से तार मुखबंध रे लिखुछन्ति जे मु दुखर सहित कहुछि मोर प्राणर भाषा होछि बंगला किंतु मो निजे बंगलार बर्तमान लिखुनी मो इंग्राजी पेपर को अन्य माने बंगलार अनुवाद किंतु मोर समय नहीं बोली एटा मुझे करिपारिनी किंतु मो ग्लोसरी तैयारी कर दउछि परिभाषा तैयारी कर दउछि बंगलार से भाषा से ही शब्द एथरे व्यवहार हो एटा मुझे उल्टा कथा भी हेछि रविन्द्रनाथ ठाकुर ताको निजर अनेक लेखा को इंग्राजी रे अनुवाद करछन किंतु से कहिछन जे मु जति कि स्वच्छंद बंगलार मु सेटा इंग्राजी रे सेतिकि नहीं है एवं मु ठीक रे लिखि पारु एवं तांको समालोचना मध्ये सहयोग को पड़छ आंतरजातिक स्तर रे जे से इंग्राजी ठीक रे करि नांती बोली ठीक रे न करिकिरि भी से जो भावटा रही थिला तांकर गीतांजलि लिखिला बेले रे जो गभीरतम आध्यात्मिक भाव सेटा को इंग्राजी रे से करि पारिले बोली ही नोबेल पुरस्कार मिलला ता न हे नथंदा तेनो भाषा मातृभाषा रे जो गभीरतम अन्वेषा बा आवेग प्रकाशित हे परिबो सेटा अन्य भाषा रे समान भाव रे करिया संभव नय साधारण पढ़ेला देखा प्रथम कथा हूँ प्रत्यय निर्णय कन्सेप्ट फॉर्मेशन ये कन्सेप्ट फॉर्मेशन जमी मातृभाषा हम अन्य कौन भाषा संभव नुह द्वितीय हूँ आइडेंटिटी परसेप्शन गोटे कथा चिन्हवाई परिचय माध्यम हूँ प्रकृति में मातृभाषा तृतीय हूँ जोगाजोग इंटररिलेशन चतुर्थ होची आप तो कैरेक्टर ऑफ द पॉलिटी गोटे जनगोष्ठी चरित्र बुझिया पई मातृभाषा रे व्यवहार दरकार एपरी कि अर्थनैतिक प्रक्रियाकरण बा योजना प्रस्तुत पई मध्ये मातृभाषा को ही उपयोग करिया पड़िबो ए सब होची मातृभाषा रो बहुत बड़ दान सामाजिक विधि व्यवस्था को बुझिया पई मातृभाषा ही साधन जोथपई बतन कहउची इवन आइन रे आइन के रो कार्य मध्ये करा जाउ मातृभाषा रे तो हेबा उचित बैष्णव बुझौते जदि जड़े रोगी आसुच्छी डाक्तर सहित कथबार्ता करने तार माध्यम हूँ मातृभाषा आड़े धरतु वकिल पाख आसुच्छी गोटे साधारण अभियोगकारी से साधारण भाव में कथबार्ता कौटी करोथे करेणु से मातृभाषा करुच्ची तेणु मातृभाषा न्याय शुणवार अधिकार तार अच्छी सेटा को वर्तमान साधारण भाव समस्त बुझेक पड़ो श्री तो महांती गोटे ओडिया अच्छी कहुए जे नई के बांग देश के फांग आम जिते जाऊँ पर आम जो मातृभाषा सहित एत संयोजित हबु आम को भाषा अन्य मान सहित आदान प्रदान करूँ कम्युनिकेशन को जो ये हिंदी हेजमनी कथा बेले बेले आसे हिंदी हिंदी अधिक प्रभाव विस्तार कर इंग्राजी को आम नहीं गलु केवल भारत बर्ष भितर नुह भारत बाहर आम जब कथबार्ता करूँ इंग्राजी माध्यम कथबार्ता करूँ तेणु जन जब प्रथम केवल है बर्तन आप देखते रोहिछा सरकार निष्पत्ति ने प्रशासनिक सेवा परीक्षा में ओडिया जन लिखिपर ओडिया भाइवा जोटा कह इंटरव्यूपर साक्षात्कार परीक्षा भी हो पार कौटिना कौटि आम अगर भाषा सहित संपर्क हरौ कि हर आशंका अच्छी कि नहीं अन्य भाषा सहित संपर्क हर प्रश्न उठब ना आम जितेबाद आप पढ़ी देखिए इंग्रजी पढ़ुते ओडिया पढ़ुते संस्कृत पढ़ुते हिंदी भी पढ़ुते तेणु जी मातृभाषा जी टाण हम से भित्ति मूल दुआ भाषा बुझे खूब सहज एथर कि कहबार नहीं आपण जितेबाला आप घर भितर पशि जाऊँ आप देखिए आप घर भितर गला आप स्वच्छंद पशि जाऊँ किसी ना कौ घर कौन अच्छी आप जानते कितु आपण घर भाई अगर घर भी सही थी टी कौन किसी परिवर्तित हो तेणु जदि आप व्याकरण को जीवे जदि शब्द संपत्ति खोज बसवे सबूगुड़ाक देखिए आपे आपे आसीज से जो बाकी मूल गोटे मूल हूँ गोटे सबू भाषार मूल हूँ गोटे किंतु भाषा अलग आपण डाली खाऊँ कोलथ डाली खाऊँ मुग डाली खाऊँ बिरी डाली खाऊँ मसूर डाली खाऊँ कि डाली हूँ गोटे तेणु स्वाद सिना अलग हो पाए कि गोटे हूँ मूल हूँ गोटे तेणु आम जी जन को जन भाषा से तार व्युत्पत्ति आसला भाषा उपक दखल आसला तेज सी के अगर कौन सी भाषा शिखापे असुविधा हम ना देखिए जो पिला ओडिया भल कर इंग्रेजी भल कर जो पिला ओडिया भल कर संस्कृत भल कर हिंदी भल कर आम तो कौचे ये आर्ट्स
से हूँ सैन्सर कहीं कौन आर्ट्स में तार कलात्मकता बेसी अच्छे तार साहित्य प्रति से रुचि रही आपड़ जो पढ़ुं ओडिया उपन्यास पढ़ुं हिंदी उपन्यास पढ़ले आप बेसी उपभोग करें ना ना आपड़ी ओडिया उपन्यास पढ़वार आग्रह हिंदी उपन्यास आद पढ़े ना जदि ओडिया गीत शुणापी आग्रह न हिंदी गीत शुणीपरें ना कि हिंदी गीत गाईपरि नहीं आप गीत गाईपर मातृभाषार जी स्वच्छंद भाव जन गाईपर जड़े हृदयंगम कर जड़े प्रकाश करें भाषा प्रकाश करता बोध मातृभाषार आसे निश्चित भाव किसी कहार नहीं आप देखुना आप गोटे पाला देखु गोटे दासकाटिया देखु जहाँ देखु गोटे पिला को कहतु गीत बोलने से ओडिया ओडिया पिलाटी ओडिया जमी गीत जिते ओडार लोक जिते भल इंग्लीश पढ़ता ना कत ओडिया लोक कहले इंग्लीश गीत बोलने बोलीपर कि बोलीपर ना कि ओडिया बोलीदे कि सुर न था गध स्वर गाँव पचे गईदे ओडिया गीत तो भितर कान भितर पशि पशिक पिला बेलो माँ कोल शोकर गीत शुणी शुणी आसते जेजे माँ कतु शुणी आसते कौट गोटे हृदय बाहरी पड़ो कि बाथरूम भितर पशिक भी गाई पकेबे किंतु एटा हेई परिबोनी बा हिंदी भी हिंदी शिखुं बर्तमान टी रु देखिले बाहर देखिले कि इंग्लीश गईपरें ओडिया जहाँ गाईपर हिंदी ताते भल गईपर एवं हिंदी जहाँ कहे अधिक इंग्रेजी गाईपर तेणु सब बड़े भाषा सहित संपर्क रही किंतु मातृभाषा सबुठ रही है गुरुत्वपूर्ण मैं प्रथम कथा हूँ निजे बुझा दरकार बुझे आप बुझे पारे अन्य को ग्रहण करें आप निजे तो बुझीना मातृभाषा बुझे पड़े ना गोटे हूँ भाषा से हूँ मातृभाषा जहाँ कि बुझेवा पड़े ना से आपे आपे बुझे जाए बो को कौन चिन्ह पड़ो बो मुह को देखीदेला आप आवेग आंतरिकता श्रद्धा स्नेह सब कौटे आपे आपे पलि आस बो कोल शोपर मुझे कहि बो कोल हूँ बो विश्वविद्यालय आपठी हसी शिखिं कांदी शिखिं नाची शिखिं गाई शिखिं सब शिखिं तेणु मातृभाषा मत ठीक से मातृभाषा आमको आमर शब्द संपत्ति बढ़ेब शब्द संपत्ति जो भोकाबुलरी डेवलपमेंट ये कौन छोटे छुआ गुड़ा आजिकल कथबार्ता कर पार्ना क्या जाए सोशल इंटराक्शन जिते बड़े से जेजे बापा मिलूँ बापा सांगे मिलूँ माँ सांगे मिलूँ एवं जदि आप निज मातृभाषा व्यतीत अगर भाषा शिखेले आपार से शिखे पारे बापा कहीपर इंग्लीश मैंने अनेक अजा शब्द सहित जरिया परिचित बास बास घटना हूँ कौन आम मन कर खाली ओडिया परिवार कथा ओडिया केतटा पर जानते इंग्रेजी केतटा पर जानते हिंदी पिला को जो इंग्लीश पढ़े दिगला माँ शिखे पड़नी बापा शिखे पड़नी बो शिखे पड़नी घर इंग्रेजी शब्दर प्रचलन ना सी जो आसूचे शिखे जबरदस्त आम पियाऊ जबरदस्त गोटे घर भर्ती कर नुआ घर भितर भर्ती कर चाहूनी अंधार घरटार भर्ती कर किंतु मातृभाषाटा हूँ पूरा आलोकित घर पूरा उज्ज्वल घर डॉक्टर रथ श्रीयुक्त अमित शाह आम गृहमंत्री एवं गोटे निकट लिखिं आलेख्य जो थी से मातृभाषा उपर गुरुत्व गुरुत्व देती गोटे बड़ कथा कहते हैं जो आत्मनिर्भरता कथा बर्तमान कहूँ से केवल उत्पादन वाणिज्यिक क्षेत्र में नुह भाषा और शब्द क्षेत्र में आत्मनिर्भरशीलता रहा दरकार से मातृभाषा आमको जोगे दिए यही को आपड़े प्रसारित करेंगे कौन तक उद्देश्य से कहार उद्देश्य हूँ जे मु जो कथाटा कहवाक चाहूँ से कथाटा को भाषा मु भल भाव कहीपर मन कर इंग्राजी कह इंग्राजी मुझे जापर जे इंग्राजी में जहाँ कहूँ पूरा कहीपार नहीं अनेक लोक यह अनुभव करते मुझे से जगह ओडिया कहीपारती मोर वक्तव्य स्पष्ट रहा मुझे कहवाक चाहूली ता पूर्ण भाव प्रकाश करोक बुझीपारती आजकल तो आंतर्जातिक स्तर में कहु जो इंटरप्रिटर रोचान इंटरप्रिटर रोचे आम देश प्रधानमंत्री जाकर विदेश को बुल्कि हिंदी में कथबार्ता कर हिंदी में कथबार्ता कर बुझे दूसरी आज जे आप जो कथ कहे ये गोटे बड़ कथा हूँ आत्मनिर्भरता आसो गोटे स्वाभिमान भारत सरकार ये जो राष्ट्रीय शिक्षानी कर मातृभाषा उपर प्राधान्य दौरान आप जानते मातृभाषा मान अवस्था कौन केवल ओडिया मातृभाषा नुहे भारत जिते भाषा अच्छी सब भाषा मान समभावापन्न संकट समदशापन्न वर्तमान संकट सम्मुखीन आम इंग्राजी स्कूल तो पिला पढ़े सब अच्छा पिला पढ़े मुझे आपन को गोटे उदाहरण दूची मोर नातुणी छ वर्ष बयस एक क्लास पढ़ुची इंग्राजी माध्यम स्कूल पढ़ु अच्छा सी गोटे सेवेन हैबिट्स क्लास बुझे कहला अंग भंगी कर बड़ी लांगुएज कहला सेवेन लांगुएज सेवेन हैबिट्स कौन काली आसिक मत पचारे आम घरे आम तीन टा पुरुष एवं रोच मो बो अच्छी 84 वर्ष गाँव रहा ब्राह्मण शासन रहा ता भाषा भिन्न
ମୁଁ ମଧ୍ୟ ସେହି ପରମ୍ପରାରେ ପାଳିତ, ମୋ ଭାଷା ସହିତ ଆଧୁନିକ ଭାଷାର କିଛି ମିଶ୍ରଣ ଅଛି, ଇଏ ଗୋଟେ ପରମ୍ପରା, ଏବଂ ମୋ ପୁଅ ବୋହୂ ଏମାନେ ସବୁ ଅଛନ୍ତି। ମୋ ନାତୁଣୀ ଏବେ ତିନିଟା ଭାଷା ଶିଖୁଛି, ମୋ ତାର ଜେଜେମା ମାନେ ମୋ ବୋଉ ପାଖରୁ ସିଏ ଗ୍ରାମ୍ୟ ଭାଷା ଶିଖୁଛି, ମୋ ପାଖରୁ କିଛି ସାଧୁ ଭାଷା କିଛି ଗ୍ରାମ୍ୟ ଭାଷା ମିଶ୍ରିତ ଶବ୍ଦାବଳୀ ଶିଖୁଛି, ମୋ ପୁଅ ବୋହୂଙ୍କ ପାଖରୁ ଘରର ପାରିବାରିକ ଭାଷା ଶିଖୁଛି। ଏ ତିନିଟା ଭାଷା ସହିତ ସେ ଇଂରାଜୀ ଭାଷା ମଧ୍ୟ ଶିଖୁଛି, ସ୍କୁଲରେ ଇଂରାଜୀ ମାଧ୍ୟମରେ ପଢ଼ା ହେଉଛି, ହିନ୍ଦୀରେ ମଧ୍ୟ ପଢ଼ା ହେଉଛି। ତେଣୁ ତିନିଟା ଚାରିଟା ଭାଷା ସିଏ ଶିଖୁଛି, ଏବଂ ଗୋଟେ ପରୀକ୍ଷା କରିକି ଦେଖା ହେଇଛି ଯେ ଶିଶୁ ଭିତରେ ଏତେ ଶକ୍ତି, ତାର ଜ୍ଞାନେନ୍ଦ୍ରିୟ ଗୁଡ଼ାକ ଏତେ ଶକ୍ତିଶାଳୀ ଥାଆନ୍ତି, ଏ ସମୟରେ ଏକା ସମୟରେ ସେ ଛଅଟା ଭାଷା ଶିଖିପାରିବ ଆପଣ ଯଦି ତାକୁ ସେମିତି ଏକ୍ସପୋଜର୍ ଦେବେ ବା ଯଦି ଶିଖେଇବେ। ଆଚ୍ଛା, ୟାଦ୍ୱାରା କ'ଣ ହେବ ନା, ମାତୃଭାଷାରେ ଶିକ୍ଷାଦାନ କରିବା ଦ୍ୱାରା ଯଦି ଆନୁଷ୍ଠାନିକ ବ୍ୟବସ୍ଥା ମାଧ୍ୟମରେ ସମସ୍ତଙ୍କୁ ସେ ବ୍ୟବସ୍ଥାରେ ପକାଯିବ ତାହେଲେ ଭାଷା ବଞ୍ଚିବ, ଏକ ହେଲା ଭାଷା ବଞ୍ଚିବ, ଦୁଇ ହେଲା ଆମର ଗୋଟେ ପରିଚୟ ସୃଷ୍ଟି ହେବ। ମୁଁ ଓଡ଼ିଆ ବୋଲି କେମିତି କହିବି, ମୋ ଭାଷାରେ ଯଦି ଓଡ଼ିଆ ଶବ୍ଦ ରହୁନଥିବେ, ଓଡ଼ିଆ ଶବ୍ଦର ଅନୁପାତ ଯଦି 40 ରହୁଥିବ, ଅନ୍ୟ ଶବ୍ଦର ଅନୁପାତ ଯଦି 60 ରହୁଥିବ, ମୋର କିଏ ଓଡ଼ିଆତ୍ୱ ପ୍ରକାଶ ପାଇବ ସେଥିରେ? କେବଳ ଭାଷା ବଞ୍ଚିବନି, ସାହିତ୍ୟ ବି ବଞ୍ଚିବ। ସେ କଥା, ଯେଉଁମାନେ ଅନ୍ୟ ଭାଷା ଶିଖୁଛନ୍ତି ସେମାନେ ସେମିତି ସାହିତ୍ୟ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି କରିପାରୁନାହାନ୍ତି। ଆଜ୍ଞା ଆଜ୍ଞା, ତେଣୁ ସାହିତ୍ୟ ବୁଡ଼ିଯିବ, ଯଦି ଏମିତି ମାତୃଭାଷାକୁ ଛାଡ଼ିଦେବେ ତାହେଲେ ସାହିତ୍ୟ ବୁଡ଼ିଯିବ, ସାହିତ୍ୟ ବୁଡ଼ିବ। ହଁ, ତେଣୁ ଏଇ ଜିନିଷ ଗୁଡ଼ାକ ହେବା ଦ୍ୱାରା, ଆପଣ ଡାକ୍ତରଙ୍କ କଥା କହୁଥିଲେ, ଗୋଟିଏ ଡାକ୍ତର ଯେତେବେଳେ ରୋଗୀକୁ ଭଲ ଭାବରେ ବୁଝାଇ ପାରିବ ଏବଂ ରୋଗୀ ଯେତେବେଳେ ନିଜ କଥା ତାକୁ ଓଡ଼ିଆରେ ଭଲ ଭାବରେ କହିଲେ ସିଏ ବୁଝିପାରିବ, ତାହେଲେ ତାଙ୍କ ଭିତରେ ଯେଉଁ ସମନ୍ୱୟଟା ଭଲ ହେବନି। ଏବଂ ଆତ୍ମନିର୍ଭରତା ଆସିବା ପାଇଁ ଦୁଇଟି ଜିନିଷ ଦରକାର, ଯେଉଁଟା ମୁଁ କହୁଥିଲି, ଗୋଟେ ହେଲା ଭାଷାର ପରିଚୟ, ଆଉ ଗୋଟେ ହେଲା ଭାଷାକୁ ନେଇକରି ସ୍ୱାଭିମାନ। ଏଇଟା ବର୍ତ୍ତମାନ ଗୋଟେ ଆନୁଷ୍ଠାନିକ ବ୍ୟବସ୍ଥା ଭିତରେ ପକାଇବାକୁ ଚାହୁଁଛନ୍ତି ଭାରତ ସରକାର, ଯେଉଁଟା ଆଗରୁ ନଥିଲା। ଏଇଟା ଯଦି ହେବ, ସମସ୍ତେ ବାଧ୍ୟ ହେଇକରି ଓଡ଼ିଆ ଶିଖିବେ ଏବଂ ଓଡ଼ିଆ ମାଧ୍ୟମରେ ଶିକ୍ଷାଦାନ ହେବ। ଓଡ଼ିଆ ମାଧ୍ୟମରେ ଶିକ୍ଷାଦାନ ହେବା ଦ୍ୱାରା ତାଙ୍କର ଅବବୋଧ ଗୁଡ଼ାକ ଭାରି ସ୍ପଷ୍ଟ ହେଇଯିବ। ଅବବୋଧ ବୋଲି ଯାହାକୁ କହୁଛୁ ଆମେ, ଅଣ୍ଡରଷ୍ଟାଣ୍ଡିଂ ପରସେପ୍ସନ୍, ସେଇଟା ଯଦି ସ୍ପଷ୍ଟ ହେଇଯିବ, ସବୁ ବିଷୟରେ ତା'ର ପ୍ରବେଶ ରହିବ ଏବଂ ସବୁ ବିଷୟରେ ସ୍ପଷ୍ଟତା ରହିବ, ଏବଂ ସବୁ ବିଷୟରେ ସ୍ପଷ୍ଟତା ରହିଲେ ସେ ଯାହା କରିବ ଭଲ କରିବ। ଏବଂ ଅନ୍ୟ ଭାଷା ଜାଣି ନଥିଲେ ମଧ୍ୟ ସେ ସ୍ୱନିର୍ଭର ହେଇପାରିବ, ବିଶ୍ୱାସୀ ହେଇପାରିବ, ଆତ୍ମବିଶ୍ୱାସ। ହଁ, ଅନ୍ୟ ଭାଷା ଜାଣିବା କଥା ଯେଉଁ ଆପଣ କହୁଛନ୍ତି, ଓଡ଼ିଶାର ଯେଉଁମାନେ ବଡ଼ ବଡ଼ ବିଦ୍ୱାନ ପ୍ରତି କ୍ଷେତ୍ରରେ, ପ୍ରାଣକୃଷ୍ଣ ପରିଜାଙ୍କୁ ଆପଣ ଉଦାହରଣ ନିଅନ୍ତୁ, ପ୍ରଫେସର ପରିଜା, ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସଙ୍କୁ ନିଅନ୍ତୁ, ପ୍ରଫେସର ସଦାଶିବ ମିଶ୍ରଙ୍କୁ ନିଅନ୍ତୁ, ପ୍ରଫେସର ଡକ୍ଟର ରାଧାନାଥ ରଥଙ୍କୁ ନିଅନ୍ତୁ, ଏମାନେ ସବୁ ତ ଜଣେ ଜଣେ ଦିଗ୍ଗଜ ନା ଓଡ଼ିଶାର। ଏମାନେ ସବୁ କେଉଁଠି ଜନ୍ମ ହୋଇଥିଲେ, କେଉଁଠି ପଢ଼ିଥିଲେ? ଆଜ୍ଞା, ମୁଁ ତ ଗାଁ ଦେଖିଛି, ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସଙ୍କର ତ ଆପଣ ପାରିବାରିକ ଲୋକ, ସେ କେଉଁ ଗାଁରେ ପାଠ ପଢ଼ିଥିଲେ? ମୁଁ ପ୍ରଫେସର ରାଧାନାଥ ରଥଙ୍କର ଗାଁକୁ ଯାଇଛି, ନିପଟ ମଫସଲ, ଆଜି ଦିନରେ ମଧ୍ୟ ଆପଣ 10 କିଲୋମିଟର ଅନ୍ୟ ବ୍ୟବସ୍ଥାରେ ଗଲେ ଗାଡ଼ି ଯାଉନି ସେ ଗାଁକୁ। ସେଇ ଗାଁରେ ପଢ଼ିକରି ସେମାନେ ଆନ୍ତର୍ଜାତିକ ସ୍ତରରେ ନିଜକୁ ପ୍ରତିଷ୍ଠା କଲେ, ଇଂରାଜୀ ଶିଖିବାରେ ତ କିଛି ଅସୁବିଧା ହେଲା। ଆଜ୍ଞା ଆଜ୍ଞା, ତେଣୁ ଭାଷାଟାକୁ ଆମେ ଯେ ଅନ୍ୟ ଭାଷା ଶିଖିବାରେ ମାତୃଭାଷାଟା ଆମର ବାଧକ ହେବ, ଏଭଳି ଗୋଟେ ଧାରଣାଟା ଅତ୍ୟନ୍ତ ଭ୍ରମାତ୍ମକ ଧାରଣା। ଡକ୍ଟର ପଣ୍ଡା, ଗାନ୍ଧୀ ଯେଉଁଟା କହିଥିଲେ ଯେ ରସାୟନ ଶାସ୍ତ୍ରୀ, ଇଞ୍ଜିନିୟର ଏବଂ ବିଶେଷଜ୍ଞମାନେ, ଏମାନେ ଯେଉଁଦିନ ଭାରତୀୟ ଭାଷାରେ ପଢ଼ିବେ ସେତେବେଳେ କେବଳ ପ୍ରକୃତ ସେବକ ହୋଇପାରିବେ, କାରଣ ସାଧାରଣ ଜନତାଙ୍କ ଭାଷାରେ ସେ କଥା ହେଇପାରିବେ। ଯେଉଁଟା ଗୋଟିଏ ଦୃଷ୍ଟାନ୍ତ ଦେଉଛେ ଡାକ୍ତର ରୋଗୀଙ୍କ ବିଷୟରେ, ସବୁ କ୍ଷେତ୍ର ହେଇପାରେ, କିନ୍ତୁ ବର୍ତ୍ତମାନ ବି ଦେଖାଯାଉଛି ଯେ ଗବେଷଣା, ବିଜ୍ଞାନ ଏବଂ କଳାରେ ମାତ୍ର 5% ଆଞ୍ଚଳିକ ଭାଷା ବ୍ୟବହାର ହେଉଛି, ମାନେ 95% ବ୍ୟବହାର ହେଉନାହିଁ। ଏଥିରେ ଅସୁବିଧାଟି କେଉଁଠି ରହୁଛି? ମାନେ ଆମର ଟେକ୍ସଟ ବୁକ୍ ସେତିକି ତିଆରି ହେଉନି, ଯେଉଁମାନେ ପ୍ରଫେସର ଅଛନ୍ତି ବା ଯେଉଁମାନେ ପଢ଼ାଉଛନ୍ତି, ଶିକ୍ଷକ ଅଛନ୍ତି, ସେମାନେ ଠିକ୍ରେ କହିପାରୁନାହାନ୍ତି, ବା ଯେଉଁମାନେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ଛାତ୍ରଛାତ୍ରୀ, ସେ ମଧ୍ୟ କେଉଁ ଜାଗାରେ ଗୋଟେ ରୋକି ହେଇଯାଉଛନ୍ତି, ଅଟକି ଯାଉଛନ୍ତି, ଗୋଟିଏ ସ୍ତର ପରେ ଆଉ ବୋଧେ ଆଗକୁ ବଢ଼ିପାରୁନାହାନ୍ତି, ଏଇଟା ହେଇଛି କି? ଏବଂ ଆଉ ଗୋଟେ ହେଇପାରେ, ଯେଉଁ ବ୍ୟବହାର କଥା, ଯେଉଁଟା ମୋବାଇଲ କଥା କହୁଥିଲେ କି ଇଣ୍ଟରନେଟ୍ କଥା କହୁଥିଲେ, ୟାକୁ ଯେତେବେଳେ ମାତୃଭାଷାରେ କରିବେ, ଇଏ ସହଜ ହେବ ନା ଆମକୁ ମୋବାଇଲ ବ୍ୟବହାର କରିବା, ଇଣ୍ଟରନେଟ୍ ବ୍ୟବହାର କରିବା, ଏଭଳି କଥା କହିବାଟା ସହଜ ହେବ ନା? ସେଠାରେ କିଛି ଅନ୍ତରାୟ ନାହିଁ, ସେଇଟା ହେଇପାରିବ, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେଭଳି ଅବସ୍ଥାରେ ପହଞ୍ଚିନୁ ଯେଉଁଠି ଆମ ଭାଷାରେ ବା ଆମ ମାତୃଭାଷାରେ ଉଚ୍ଚତମ ଗବେଷଣା ପାଇଁ ଯେଉଁ ସହାୟକ ସାମଗ୍ରୀ ଦରକାର, ଯେଉଁ ରେଫରେନ୍ସ ମେଟେରିଆଲ୍ସ ଦରକାର, ବା ଯେଉଁ ବିବ୍ଲିଓଗ୍ରାଫି ଯାହା ସବୁ ଆବଶ୍ୟକ, ସେଇଟା ଏପର୍ଯ୍ୟନ୍ତ ସେତିକି ହେଇପାରିନାହିଁ। ତେଣୁ ଗାନ୍ଧୀ ଯେଉଁ କଥା କହୁଥିଲେ, ଯେତେବେଳେ ମାତୃଭାଷାରେ କେମିଷ୍ଟ୍ରି ପଢ଼ାଯିବ, ଫିଜିକ୍ସ ପଢ଼ାଯିବ ବା ବାୟୋସାଇନ୍ସ ପଢ଼ାଯିବ, ତାହେଲେ ସେମାନେ ଉଚ୍ଚତମ ଗବେଷଣା ମଧ୍ୟ ସେଥିରେ ହେଇପାରିବ ଏବଂ ପ୍ରକୃତରେ ଆମେ ସ୍ୱାବଲମ୍ବୀ ହେଲେ ବୋଲି କୁହାଯାଇପାରିବ, ସାଧାରଣ ଲୋକଙ୍କ ସହିତ ହେଇପାରିବ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇପାରିନି। ଏଇଥିପାଇଁ ଯେଉଁ କହୁଛନ୍ତି 5% ମାତ୍ର ହେଉଛି, ତା'ର କାରଣ ହେଉଛି ଏଇ ଗୋଟାକ,
कारण उच्चतम स्तर को गला बेलू समस्ते ग्रहण कर इंग्लीश को एवं इंग्राजी बर्तन अंतर्जातीय भाषा हवा पर जोबले ग्लोबलाइजेशन है जगतीकरण पर यह बेस देखा जा सत जमी इंग्राजी प्रभुत्व अन्य मानक ग्रास करियो कारण किंतु इंग्रजी कोन अंतर्जातिक स्तर रे व्यवहार करे पे व्यवहार करछ आमे तो भितरे हमर जो ब्राउन साइड माने अछि आमे तो सेम को बेसी व्यवहार ता फळ रे गवेषणा आम भाषा रे हबो किमिति जदि सेटा हेई पारुनी अन्य माने भाबु छथि जदि मु इंटरनेशनल जर्नल रे गोटे पेपर न लिखिबी ताले मोर ये रहिबो डिग्निटी बढिबो किमिति त एई जो वर्तमान आपण सार उदाहरण दउथले देखंथु उत्कल विश्वविद्यालय रे जेते पायनियरिंग प्रोफेसर थिले प्रोफेसर श्रीरामचंद्र दास प्रोफेसर मनमोथनाथ दास प्रोफेसर राधानाथ रथ प्रोफेसर गणेश्वर मिश्र प्रोफेसर विभूति देव प्रोफेसर आप विचित्रानंद सिन्हा समस्ते ओडिया लिखुले समस्ते ओडिया लिखुले बर्तमान जड़े कहीं ओडिया लिखुना बर्तमान जिते प्रोफेसर अच्छा मुदाहरण दूसरे इकोनॉमिक्स सदाश्य मिश्र लिखुले बैद्यनाथ मिश्र लिखुले विद्याधर मिश्र लिखुले डॉक्टर सूर्यकांत दास सूर्यकांत दास तो बहुत चमत्कार लिखुले लिखुले सुंदर ओडिया लिखुले बहुत सुंदर समस्ते समस्त इंग्रजी से माने इंग्रजी भी समान भाव दक्षता थिला किंतु ओडिया वर्तमान से अवस्था होती आम एपटे कौचु ओडिया को विकसित करू मातृभाषार विकास कथ कहू हम कमी जी भी लिखुं अति क्लिष्ट गोटे आद कि जहाँ लिखुं बुझीपर ओडिया लिखा होता परिभाषा लिखा हो परिभाषा लिखा है कौन तक ओडिया कह परिभाषा चिठी पकईक आप अनुवाद करेंगे ताबनी स्वच्छंद भाव में भाषाटा जमी प्राणवंत हो पूरा स्वतस्फूर्त भाव में कहे से उचित से पढ़ गोपबंधु लेखा गोपबंधु आधुनिक अति साधारण ग्रामांचल सब कहे गोपबंधु ही आधुनिक गद्य साहित्य प्रवर्तक से आधुनिक ओडिया गद्य तैयारी कले एत क्लिष्ट कथा एते सहज प्राणवंत भाषा से लिखिंट एवं ता भीतर भीतर बोल्शेविक रेवल्यूशन अन्य माने सुनी नथिबे सेतले बोल्शेविक रेवल्यूशन कौन ता उपरे से बड़ सेवक करिक लिखुचंत ये ए जो कथा गुडा का वर्तमान कहचु आम गोटे बड़ प्रबंध गोपबंधु लिखिंट शहे वर्ष मान बोधे 1910 मसीह लिखिं मातृभाषा उच्चशिक्षा प्रबंधटार ना हो मातृभाषा उच्चशिक्षा मुझे लिखी समाज प्रबंध से चिंता कर मातृभाषा उच्चशिक्षार कथा गांधी कह पूर्व तेणु ये चिंता आमर थी जो मैंने प्रकृति में महत लोक थे रमन क्या देखते पुराण विज्ञान शिक्षा को मातृभाषा दवा दरकार पार्टिसिपेशन रही समस्त रवींद्रनाथ प्रथम बहीटा लिखिले मातृभाषा विज्ञान विज्ञान प्रथम बही भारत वर्ष लिखिं रवींद्रनाथ 1937 मसीह गोटे बही लिखिले विश्व परिचय बंगलार विज्ञान जहाँ डेभलपमेंट होता से लिखिले और उत्सर्ग कले क्या जानते उत्सर्ग कले विख्यात वैज्ञानिक सत्यन बोस को जो सत्यन बोस आइनस्टाइन सांगे कम करते ना गोटे बोसन गोटे अणुर ना हूँ बोसन बोस्ट आइनस्टाइन थ्योरी से लिखिं उत्सर्ग पत्र सत्यन विज्ञान अंतपुर ना हल आंगन के आशार अधिकार साधारण मानुषे आछे विज्ञान मातृभाषा चर्चा हवा उचित तापर आप देखिए जगदीश चंद्र बोस मेघनाथ साहा प्रशांत चंद्र महालनवीस समस्ते लिखुं बंगलार तेणु मात्र से कौन एक ये जगदीश चंद्र लिखिं गोटे बही अच्छे अव्यक्त विख्यात वैज्ञानिक जगदीश चंद्र बोस लिखुं आपण जिते कहे जे आप मातृभाषा विज्ञान पढ़े पार ना तो आप विज्ञान जानि ना भाषा जानि ना नुहे मातृभाषा को बर्तमान गोटे विश्व में मोटामोटी भाव में उपभाषा गुड को छाड़देले आंचलिक भाषा छाड़ अति आंचलिक जो निवृत्त अभ्यंतर में कहुए छाड़देले 7000 भाषा रही विश्व में कहु कि अधिकांश लोप पाइबा अवस्था और संकटजनक स्थित आउ गोटे तथ्य कह विश्वर 40% लोक निजे कहुवा बुझुवा भाषा पढ़ती ना तेणु ये गोटे विराट बड़ विड़म्बना आप जो कहते भाषा जितेबले उच्चतर हम भाषा उपर पढ़ा कहते से साहित्य सृष्टि हो पार कहीं कथित भाषा हुए तो मरी नपे कि साहित्य न रही आमर लिपि लोप पाइज और लोक जमी बर्तमान संस्कृत व्यवहार न हो धीरे धीरे संस्कृत बही खाली लाइब्रेरी रहा सेमती हो
तेणु आमको सेटा को उर्दू रो वर्तमान अवस्था मध्ये सेया तेणु आमको यही सब भाषा को धरि रखा कले जोटा हो बर्तमान 40-50 लोक कहूना तार अर्थ हूँ से भाषा गुड़िक धीरे धीरे संकट भितर को जीव अवलुप्त हो शब्द सब लुचि ना से भाषार गोटे अव्यवहार मृत्यु अच्छी व्यवहार जदि न करेंगे से मरीज आपण साइकेलटा को व्यवहार न करूँ से कलिंग लगि जाउछ तेणु भाषा को जितेबाला व्यवहार न करछन आस्ते से पुणी बंकी जाउछ जितेबाला आजिकाल पिला जो भाषा कहछन ओडिया कहछन देखबे से उच्चारण ठीक रहुनी नै से तो अद्भुत कोटे माने मिश्रित मिश्रित भाषा रे कथा तो अद्भुत अद्भुत कथा रे कहछन तेणु भाषाटा को प्रथम कथा व्यवहार करे कथा आगे कोन होतला ना लोक साहित्य थिला पाला थिला दासकाटिया थिला पिला जत छोट पिलाटा सुनथला ता काने रे पोस्तला नुवा नुवा शब्द पोस्तला तेणु से शब्द शब्द संख्या बढ़ी बढ़ी के चलता केवल केवल पिला नो से मन जो गाँव में करुले वयस्क मैंने सहित संश्लिष्ट होते भागवत टुंगी बर्तमान कौन शब्द संख्या कमी कमी की जाऊँगी शब्द ज्ञान शब्द संपत्ति मनुष्य शब्द संपत्ति कमी कमी आ विशेषकर देखिए आम जो मान को कहे उच्च शिक्षित से मान पाखे ओडिया शब्द संपत्ति कम से शब्द दरिद्र भाषा अपर पक्ष देखिए इंग्राजी भाषा ऑक्सफोर्ड और डिक्शनरी मैंने प्रति वर्ष नुआ नुआ शब्द जोड़ नहीं गोटे कथा हूँ आम से ग्रहणशील होदी ग्रहणशील होरा अत्यधिक ग्रहणशील तार तो आम खाली बर्तमान बट किंतु व्यवहार कर बट सो बिकज एगुटा व्यवहार कले फिर भी एगुडा आस्ते आस्ते आम अव्यय गुडा व्यवहार कर उचित नुहे किंतु आम जो शब्द व्यवहार करने कथा व्यवहार करूनु जोटा न व्यवहार करने कथा के कहते पूरा पूरी मौलवादी कहते आम खांटी ओडिया कहूँ आम मेसेज बक्स कौन शब्द मंजूषा ये कि कथा भाषा ये फेसबुक मुख बही कौन ना मुख बही आप कंप्यूटर को कहले सांख्यणिक गाणनिक कौन तो साधारण लोक तो बुझे कंप्यूटर कहले बुझे आपको दूरभाष चलभाष ये कथा मोबाइल कहले गाँव रेको स्त्रीलोक टी बुझे तेणु आम जहाँ ग्रहण करवा कथा ग्रहण करवा कथा एवं ता अर्थ नुहे जे आम जबरदस्त किसी ग्रहण करवा आमर किसी भाषा को छाड़ीदे ये जो आसूला संस्कृत भली मिसले तत्सम संस्कृत रू जदि आसत उद्भव होती तद्भव वैदेशिक आम जाचे विदेशी भाषा पारसी इत्यादि जो आसला तापर आम देशज शब्द विभिन्न स्थान ये चारिटा को छाड़ीदे बर्तमान आउ कौन मानने सोर्स अच्छी कि मूलपिंड अच्छी जो भाषा को आम आप इंग्रजी आस देखुना नहीं आम ओडिया भाषा को पुणे हस्पाता कौचु आम टेबुल कौचु चलुची आम अर्दली कौचु एगुड़ाक भी जो जेम तद्भव तत्सम कौन सेमती वैदेशिक भाषार भी किसी शब्द आसू जोटा कि आम भाषार भाईचारे से गुड़ा मिसी जाने निजुक आस्ते आस्ते भाईचारे मिसाप निजुक बदल गोटे शब्द आज सब कहते धजिया उड़े हाँ सी वैदेशिक नुहे कि देशज नुहे सी आसूसी व्यावहारिक भाषार किसी किसी पशि जा सी बर्तमान साधारणत जो मीडिया हो गला मीडिया किसी व्यवहार कर भाषार अपप्रयोग कर प्रकृत में जो उच्चारण दृष्टि लेखिबा दृष्टि बहुत भूल भटा अनेक समय न बुझी हाँ न बुझी कहते हैं भावुंजे आम गोटे यहीटा कहार था आमर गोटे ज्ञान बढ़ी जमी कि लोक अच्छा इंग्रजी में भाषण दे साधारण लोक भी कह इंग्लीश कि बढ़िया कौच तेणु से कथा नुहे से लोक ओडियपर आप देखिए इंग्रजी में भाषण देला बेले गोटे ओडिया शब्द व्यवहार करते कि भाषण देला बेले दसटा तीसटा इंग्लीश शब्द पशी आस कहीं कौन एगुड़क आम भितर आम हीनमान्यता छड़ा कि ना आम देखो 1954 मसीह सरकारी भाषा हवा कथा आमर जो मैंने ओडिया लोक करफिस दफ्तर में बस अथच से मैंने इंग्रज भाषा लिखुं ओडिया करपाई कौन आम दायी नुह आम भितर गोटे रही जाए इंग्रजी कहे आम शासन रही आम जहाँ कर गर्वर सहित से कहते हैं अद्भुत चिठी सब लिखा डॉक्टर रथ आम देखो 21 फेब्रुआरी को अंतर्राष्ट्रीय मातृभाषा दिवस हिसाब से यूनेस्को पड़ा सब बड़ कथा हूँ अति क्षुद्र देश टी बंगलादेश प्रपोजाल देखा ग्रहण करागला मैंने सचेतनता जब आसला तापर आम से जो मातृभाषा हवा द्वारा जो समावेशी समस्त को सांगे नहीं हम आप जोटा कहते सार जे जो गोष्ठीर भाषा कम्युनिटी भाषा हो पार से जो अंतर्भुक्तिकरण एवं गुणात्मक शिक्षापी मातृभाषा गुरुत्वपूर्ण भूमिका बहन कैर से जो भागीदारी बढ़े एवं सफलता जड़े छात्र अधिक पाए से दृष्टि मातृभाषा को अवहेला करने पक्षर कौन से जो आम पुराणा माइकले सिस्टम दायी ना यहाँ
वर्तमान बुद्धिजीवी माने अनेक समय अनेक भाव दायी नहीं देखंतु मातृभाषा प्रति अवहेला करिबा द्वारा कौन कौन क्षति हुए से क्षति गुड़ाक मध्ये आमे जानिलुनी भारत सरकार एक कथा काहीं अनुभव कले एटा गोटे राष्ट्रीय चिंतन रु आसी केवल एटा अमित शाह राष्ट्रमंत्री मनरु बाहर नहीं कि प्रधानमंत्री माननीय प्रधानमंत्री मुंडरु बाहर नहीं गोटे राष्ट्रव्यापी सबु जगार याकु नहीं चर्चा है जे भाषा जेहेतु मरी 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 जाऊँ एवं भाषा प्रति आम गोटे नासिका कुंचन करुचे निज मातृभाषा प्रति आम जो हेय मनोभाव ये परिणाम आमको भोगिबाकु पड़ा शिक्षानीतिर मुख्यतः थिले डॉक्टर के कस्तूरी रंगन जन विशिष्ट वैज्ञानिक हाँ नहीं कौन हम कौन हो हबार आशंका अच्छी ना भाषाटा हजिगले भाषा साथी आम जापार ना बहुत गुड़े कथा हजि जाए आपड़ खाली भाषाटा सीना उपरको देखुं भाषा पछरे कौन अच्छी भाषा पछरे आम अस्मिता अच्छी भाषा पछरे आम स्वाभिमान अच्छी भाषा पछरे आम संस्कृति अच्छी जो शब्द जो ओडिया शब्द सीए जो भाव को प्रकाश करोटे भाषार शब्द प्रकाश कर सामान भाव ना गोटे परिचय अच्छी ओडिशा भाई गोटे राज्य जो भाषा पाई भी भूमिटा तेणु भाषा गला मानने आपणकर परिचय गला प्रथम क्षति द्वितीय क्षति है आपण संस्कृति भी गला तेणु बड़ क्षति गोटे जातिर संस्कृति जदि पलैला ताठ बड़ क्षति आँ अच्छी तेणु से भाषा को आमको फेरे आणवाक हम एवं मुझे जो किसी समय पूर्व आप पचारे मुझे कहती ये जो सातटा हैबिट मोर नातुणी ता क्लास रे कहिला से किसी बुझी मुझे घंटाटे बसिकारि चारिटा बुझे गोटे हूँ बी प्रोआक्टिव गोटे प्रथम स्टाणार्ड इंग्राजी में तार क्लास पढ़ाई से कौन बुझ मुझे बी प्रोआक्टिव कथाटा को ओडिया रे संपूर्ण भाव बुझेला परे सी एते स्पष्ट भाव बुझिला तापर सी पार्टिसिपेट कला सी अंशग्रहण कला आमर आलोचन एवं आउ गोटे है जे पुट फास्ट थिंग्स फास्ट अग्राधिकार अग्राधिकार कार्यर अग्राधिकार एगुटा शिखाई किंतु किसी बुझाई एवं जहाँ सी इंग्राजी में क्लास टीचर बुझे थे सी बुझे शक्ति भी तार ना मुझे जो ओडिया बुझेली धीरे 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 बहुत सुंदर भाव में बुझला यहाँ मातृभाषा शिक्षादान दबार उपादेय तेणु या द्वारा कौन हम पिलार अवबोध स्पष्ट हम जो कथा सी अगर बाटे बुझीपारी नाता जिते इंग्राजी व्यवहार करके आज कहतु जिते पांडित्य देखा बा इंग्राजी जिते सरल कहतु सी बुझीपर कि सुंदर भाव से बुझला भाषाटा को शिक्षादान मध्यम कले मातृभाषाटा को आमर सब भाव प्रकाश जोटा को इंग्राजी आम कम्युनिकेशन कहू आपड़ी मत बुझीपारे पूराटा मुझे कथा कहले आपड़ बुझीपारे आपड़ गोटे कथा कहले मु पूरा बुझीपारे ताल बुझाणार अभाव रही गोटे सामाजिक दुस्थित सृष्टि कर आम जदि अन्य भाषा गुड़ा को व्यवहार कर परस्पर सहित कथा आम भाषा को छाड़ीदे जो शब्द टी प्रकृत मो भावटा को प्रकृत में प्रकाश कर पारिथांता शतकड़ा शहे प्रकाश कर पारिथांता से शब्द मो पाखे अच्छी मुझे व्यवहार न करी आप कि समय पूर्व जो शब्द गुड़ा सब कहते जो मुद्दा से झजिया उड़ेदेवा ये सब नाना कथा कहते आम वैष्णव भाई तो ताप बहुत बही लिखिंट तेणु युवाक सब व्यवहार करमर शब्द अच्छी धजिया उड़ेदेला कौन मुद्दा कौन समस्या प्रसंग आम कहीपर बहुत कथ पाखे अच्छी आम से शब्द गुड़ाक व्यवहार न करार आम स्मृति में आसुनी आ गोटे ये मन पड़ी हिंदी साहित्यर प्रसिद्ध लेखक निर्मल वर्मा गोटे कही संविधान स्वीकृत भाषा व्यवहारत भाषा बाहर आउ दुईटा भाषा अच्छी जहाँ को लेकर समस्त बुझीपर से रामायण और महाभारत यार जेकोसी गोटे उदाहरण दे सबू भाषा जी जहाँ कहता से बुझीपर ए लोकटे राम भाई यहाँ दुर्योधन भाया ये दुशासन भाया ये तो समस्ते बुझी जापारे तेणु ये जोड़िए भाषा हिसाब से गोटे सम्मिलित करके आमको रखे समग्र भारत वर्ष जो एकाठी करे दुईट महाकाव्य कर ना एबे जो किसी श्रेणी पर्यंत पंचम श्रेणी पर्यंत व अष्टम श्रेणी पर्यंत मातृभाषा रे शिक्षादान करिवा द्वारा आम जो अजथा आशंका करूँ आम आंतर्जातिक स्थित विच्छिन्न हो आमे आंतर्जातिक स्तर में प्रतियोगिता करी पारिवानी बहुत कथा आम जानी पारिवानी
ଗୋଟେ ପ୍ରୟାସ ତ ଆରମ୍ଭ ହେଉନା ନାହିଁ କିନ୍ତୁ ସେଇଟା କ'ଣ ଆପଣ ଦେଖନ୍ତୁ ଚୀନରେ ଜାପାନରେ ରୁଷିଆରେ ଅନ୍ୟାନ୍ୟ ସବୁ ସେ ଯେଉଁ ତାଜିକିସ୍ତାନ କାଜିକିସ୍ତାନ ଇତ୍ୟାଦି ଯେଉଁଠି ଯା ସେମାନେ ସବୁ ଯେ ନିଜ ଭାଷାରେ ହିଁ ସବୁ କଥାବାର୍ତ୍ତା ହୁଅନ୍ତି ସବୁ କରନ୍ତି କଥାବାର୍ତ୍ତା ଆନ୍ତର୍ଜାତିକ ସ୍ତରରେ ଆନ୍ତର୍ଜାତିକ ସ୍ତରରେ ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି ଯେ ଦେଖିବେ ଇଂରେଜୀ ଭାଷାରେ ବର୍ତ୍ତମାନ ପିଲା ଆପଣ ବର୍ତ୍ତମାନ ପଚାରିବେ କେଉଁ ମାସ ମୁଁ ପଚାରିଛି ଅକ୍ଟୋବର ମାସ ଆଜି କିବାରେ ଆଜି ଫ୍ରାଇଡ଼େ ଆ ଦ୍ୱାରା କ'ଣ ହେଉଛି ଆମ ସଂସ୍କୃତି ଯେମିତି ଡକ୍ଟର ରଥ ଯାହା କହୁଥିଲେ ସଂସ୍କୃତି କେମିତି ଯେଉଁ ଲୋକ କହୁଛି ଅକ୍ଟୋବର ମାସ ସେ ଭୁଲିଯିବ ଏ ମାସରେ ଦୀପାବଳି ଅଛି ଏ ମାସରେ କାର୍ତ୍ତିକ ମାସକୁ ଭୁଲିଯିବ କାର୍ତ୍ତିକ ମାସକୁ ଭୁଲିଯିବ ସବୁ ଭୁଲିଗଲା ଏ ମାସରେ ପର୍ବପର୍ବାଣି ଭୁଲିଗଲା ଆପଣ ଦେଖନ୍ତୁ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଯୁଦ୍ଧ ଚାଲିଛି କିନ୍ତୁ ଦୁଇ ଜଣ ଯାକ ରୁଷିଆର ରାଷ୍ଟ୍ରପତି ଏବଂ ଇରାନ ରାଷ୍ଟ୍ରପତି ଦୁଇ ଜଣ ଯାକ ସେମାନେ ତାଙ୍କ ଭାଷାରେ କଥା ହେଉଛନ୍ତି ତାକୁ ଆନ୍ତର୍ଜାତିକ ସମୁଦାୟ ଗ୍ରହଣ କରୁଛି ଏଥିରୁ ବୁଝିବା କଥା ଯେ କଥା କମ୍ୟୁନିକେସନରେ ସମସ୍ୟା ଡକ୍ଟର ପଣ୍ଡା ଏଥିରୁ ଯେଉଁ ପିଲାମାନେ ଏହାଦେହରେ କୁହାଯାଉଛି ଯେ ଆଠଟା ସୁବିଧା ମିଳେ ଗୋଟେ ହେଉଛି ମାତୃଭାଷାରେ ସହଜରେ ଶିଖନ୍ତି ଦ୍ୱିତୀୟ ହେଉଛି ବ୍ୟକ୍ତିତ୍ୱ ଏବଂ ସାମାଜିକ ସାଂସ୍କୃତିକ ପରିଚୟକୁ ବିକଶିତ କରେ ଯେଉଁଟା କହୁଥିଲେ ଡକ୍ଟର ରଥ କ୍ରିଟିକାଲ୍ ଥିଙ୍କିଂ ଏବଂ ଲିଟର ଆପଣ ବି ସେ ବିଷୟରେ କହୁଥିଲେ ତର୍କମୂଳକ ଗୋଟେ ଧାରଣା ଦିଏ ଏବଂ ସାକ୍ଷରତା କୌଶଳ ବଢ଼େ ସ୍କୁଲରେ ପାଠ୍ୟକ୍ରମକୁ ସହଜରେ ବୁଝିପାରନ୍ତି ସ୍କୁଲ ଯିବାକୁ ସେମାନେ ଖୁସି ହୁଅନ୍ତି ଯେଉଁଟା ସାର୍ ବି କହୁଥିଲେ ସ୍ୱଚ୍ଛନ୍ଦ ଅନୁଭବ କରନ୍ତି ଆତ୍ମବିଶ୍ୱାସ ବଢ଼େ ଯେ ମୁଁ ବୁଝିପାରୁଛି ମୁଁ କହିପାରୁଛି ମୁଁ ପଛରେ ରହୁନା ଅଭିଭାବକ ଏବଂ ଶିଶୁମାନଙ୍କ ଭିତରେ ମଧ୍ୟ ଆଦାନ ପ୍ରଦାନ ବାପା ମା' ସେ ମାତୃଭାଷାରେ ବୁଝିବେ ସମସ୍ତେ ଅନ୍ୟ ଭାଷା ଜାଣିନଥିବେ ତେଣୁ ସେମାନେ ଯେଉଁ ଆସିବେ ପାଠ୍ୟପୁସ୍ତକଟାକୁ ଯଦି ବୁଝେଇ ପାରୁନଥିବେ ଯେଉଁଟା ସାର୍ ତାଙ୍କ ନାତୁଣୀ କହିଲା ପରେ ସେ ସହଜରେ ବୁଝିପାରିଲା ସେଇଟା ବି ହେଇପାରେ ଏବଂ ବହୁ ଭାଷା ଜଣିଥିଲେ ଆର୍ଥିକ ସାମାଜିକ ବିକାଶ ମଧ୍ୟ ହୁଏ କିନ୍ତୁ ମାତୃଭାଷାକୁ ପ୍ରାଧାନ୍ୟ ଦେଇକରି ଏଇଟା କୁହାଯାଉଛି ଯେ ଆଠଟି ଭଲ କଥା ଘଟେ ଜଣେ ମାତୃଭାଷାରେ ଶିଖିଥିଲେ ନିଶ୍ଚୟ ୟା ଉପରେ ଆପଣ କ'ଣ କହିବାକୁ ଆଉ ଏଇସବୁ ଯାହା ସବୁ କହିଲେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦାନ ଫଳରେ ଏଇଟା ନିଶ୍ଚିତ ଭାବରେ ଗୋଟେ ଅଗ୍ରାଧିକାର ପାଇବ ଏବଂ ଏ ସବୁ କଥା ତା ଦ୍ୱାରା ହେଇପାରିବ ଆତ୍ମବିଶ୍ୱାସଟା ବଢ଼ିବ ଜଣେ ବିଖ୍ୟାତ ଭାଷା ବିଜ୍ଞାନୀ ଲେବୋଭ ସେ ଏ କଥାଟି କହିଛନ୍ତି ଯେ ମାତୃଭାଷା ହିଁ ଗୋଟେ ଜାତୀୟ ଅସ୍ମିତା ଗଢ଼େ ଆମର ନ୍ୟାସନାଲ୍ ଆଇଡ଼େଣ୍ଟିଟି ସେଇଟା ମଧ୍ୟ ମାତୃଭାଷା ମାଧ୍ୟମରେ ହେଇଥାଏ ଯେତେ କଥା ସବୁ କହିଲେ ସେ ବାପା ମାଆଙ୍କ ବା ଅଭିଭାବକଙ୍କ ସହିତ ଯୋଗାଯୋଗଠାରୁ ଆରମ୍ଭ କରି ସ୍କୁଲ ଯିବା ପାଇଁ ଆଗ୍ରହ ପ୍ରକାଶ କରିବା ହଉ ବା ଅନ୍ୟ ବିଷୟକୁ ବୁଝିବା ପାଇଁ ହଉ ଏସବୁ କଥା କିନ୍ତୁ ଗୋଟେ କଥା ମୋର ମନକୁ ଆସିଲା ସାର୍ ଯେଉଁଟା ବୁଝାଉଥିଲେ ନାତୁଣୀକି ବୁଝାଇବା ଫଳରେ ସେ ଯେଉଁ କଥାଗୁଡ଼ାକ କହିଲେ ଏ ଯେଉଁ କଥାଗୁଡ଼ାକ ସାର୍ ବୁଝାଇଲେ ଯାହା ସିଏ ସ୍କୁଲରେ ପଢ଼ିଥିଲା ଇଂରାଜୀରେ ତାକୁ ଆମ ସ୍କୁଲରେ ଓଡ଼ିଆ ଟିଚରମାନେ ବୁଝାଉନାହାନ୍ତି କାହିଁକି ଆମର ଦୁର୍ବଳତା ଏଇଠି ରହିଛି ସେଥିପାଇଁ ଓଡ଼ିଶା ସରକାର ଭାବୁଛନ୍ତି ଇଂରାଜୀରେ ହେଲେ ବହୁତ ଭଲ ହେବ ତାର କାରଣ ଏପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଗୁଡ଼ାକ ଯେତେ ସବୁ ସ୍କୁଲ ଅଛି କୌଣସି ଜାଗାରେ ଓଡ଼ିଆ ଟିଚର ଆପଏଣ୍ଟମେଣ୍ଟ ହେଉନାହିଁ ଇଂରାଜୀରେ ହେଲେ ଯଦି ଆଦର୍ଶ ହବ ତାହେଲେ ଅନ୍ୟ ଗୁଡାକ ସବୁ ଅନାଦର୍ଶ ତେଣୁ ଏ ଇଂରାଜୀଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି ଆଉ ଗୋଟେ ହେଉଛି ଓଡ଼ିଆ ସ୍କୁଲ ଯେଉଁ ଅଛି ସେଥିରେ ଓଡ଼ିଆ ଶିକ୍ଷକ ମାନେ ଓଡ଼ିଆ ପଢ଼ିଥିବା ପିଲାଙ୍କୁ କାହିଁକି ଓଡ଼ିଆ ଶିକ୍ଷକ ନିଯୁକ୍ତି ନ ଦିଆଯାଏ ତାପରେ ଆଉ ଗୋଟେ ବି ଜିନିଷ ଦେଖନ୍ତୁ ଯେଉଁଟା ସାର୍ କହୁଥିଲେ ଯେତେବେଳେ ସମସ୍ତେ ଓଡ଼ିଆ ମାଧ୍ୟମରେ ପଢ଼ୁଥିଲେ ସେତେବେଳେ ତ ସର୍ବଭାରତୀୟ ସେବା ଇତ୍ୟାଦି ସବୁ କ୍ଷେତ୍ରରେ ଏବେ କେଉଁଠି ଯାଇପାରୁଛନ୍ତି ଏବେ ତ ସମସ୍ତେ ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ୁଛନ୍ତି ଓଡ଼ିଶାର ଯେତେ ପ୍ରସିଦ୍ଧ ବ୍ୟକ୍ତି ଅଛନ୍ତି ବର୍ତ୍ତମାନ ସମସ୍ତେ ବିଭିନ୍ନ କ୍ଷେତ୍ରରେ ମୁଁ କହୁଛି ସମସ୍ତେ ଓଡ଼ିଆରେ ପଢ଼ିଥିଲେ ଆପଣ ଲଳିତ ମାନସିଂହଙ୍କ କଥା କୁହନ୍ତୁ ସୀତାକାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ ବିଶିଷ୍ଟ ବୈଜ୍ଞାନିକ ଯୋଗେଶ ପତିଙ୍କ କଥା କୁହନ୍ତୁ ବିଖ୍ୟାତ ଅର୍ଥନୀତିଜ୍ଞ ପ୍ରସନ୍ନ ଇଏ ପ୍ରଶାନ୍ତ ପଟ୍ଟନାୟକଙ୍କ କଥା କୁହନ୍ତୁ ଯାହା କଥା କୁହନ୍ତୁ ସମସ୍ତେ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲେ ସେ ତ କିଛି ପଶେଇ ଯାଇନାହାନ୍ତି ସେ ତ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ବର୍ତ୍ତମାନ କାହିଁକି ସେ ଭୟଟା ହେଇଛି ଏଇଥିପାଇଁ ଯେ ଆମର ସ୍କୁଲ ଶିକ୍ଷା ବ୍ୟବସ୍ଥାଟିକୁ ଆମେ ଧ୍ୱଂସ କରିଦେଇଛୁ ଆମେ ବର୍ତ୍ତମାନ ଆମ ପିଲାଙ୍କୁ ଆଉ ସେଇ ଓଡ଼ିଆ ସ୍କୁଲକୁ ପଠେଇ ପାରିବୁ ନାହିଁ ଜାଣିଛୁ ସେଠି କ'ଣ ପାଠ ପଢା ହେଉଛି କିଏ ପଢ଼ାଉଛନ୍ତି ତାଙ୍କର ଯୋଗ୍ୟତା କ'ଣ ଅସୁବିଧାଟା ସେଇଠି ହେଇଛି ତା ଫଳରେ ଆମେ ସେ ବର୍ତ୍ତମାନ ସଙ୍କଟର ସମ୍ମୁଖୀନ ହେଇଛୁ ଏବଂ କୁହାଯାଉଛି ଯେଉଁ ଆପଣଙ୍କର ଜାତିସଂଘ ଗୋଟେ କମିଟି ତିଆରି କରିଥିଲା ବିଶିଷ୍ଟ ଭାଷାବିତମାନଙ୍କୁ ନେଇ ଏଣ୍ଡେଞ୍ଜେଣ୍ଟ ଲାଙ୍ଗୁଏଜ୍ ବିପନ୍ନ ଭାଷା ଉପରେ ଗୋଟେ ସର୍ଭେ ହେଇଥିଲା ସେମାନେ ଯେଉଁ କ୍ରାଇଟେରିଆ ଫିକ୍ସ କରିଥିଲେ ତା ଭିତରେ ଗୋଟେ ଥିଲା ମୋର ମନେ ଅଛି ଗୋଟେ ଥିଲା ଯେ ଯେଉଁ ଭାଷାକୁ ଆମର ପରବର୍ତ୍ତୀ ପ୍ରଜନ୍ମ କେବଳ ଘରେ କହୁଛନ୍ତି ବାହାରେ କହୁନାହାନ୍ତି ସେ ଭାଷାଟି ନିଶ୍ଚିତ ଭାବରେ ବିପନ୍ନ ସେ ଅବସ୍ଥା ସେ ବର୍ତ୍ତମାନ ସେ ଅବସ୍ଥା ଉପୁଜିଛି ଆମ ପିଲାମାନେ ବା ଧରନ୍ତୁ ମୋ ପୁଅ ହୁଏତ ଟିକେ ଟିକେ କହୁଛି ଏମିତି ହେଇଯିବ କି ଯେ ଏଇ ଭାଷା ମଣିମୁଣ୍ଡିଆଙ୍କ ଭାଷା ହେଇକି ରହିବ କେବଳ ଯଦି ସେମାନେ ନିଜେ ନିଜକୁ ପ୍ରକାଶ କରିବା ପାଇଁ ଏ ଭାଷା ବ୍ୟବହାର କରିବେନି
ତାହେଲେ ଅବସ୍ଥା କ'ଣ ହେବ? ସେ ଆର୍କାଇଭାଲ ଲାଙ୍ଗୁଏଜ୍ ହେଇକି ରହିବ, ତା ଛଡ଼ା ଉପାୟ ନାହିଁ। ଆଉ ସାହିତ୍ୟ କଥା ଯେଉଁ କହୁଛନ୍ତି, ଯାହା କହୁଥିଲେ ବୈଷ୍ଣବ ସାର, ସାହିତ୍ୟ ସେ ସାହିତ୍ୟ ପଢ଼ୁଛି କିଏ? କିଏ ପଢ଼ୁଛି କବି ସୂର୍ଯ୍ୟଙ୍କ ଚର୍ଚ୍ଚା ନାହିଁ? ମୁଁ ବର୍ତ୍ତମାନ ଗବେଷଣା କରୁଛୁ ପୁରା ସେ ବିଷୟରେ, କାରଣ ବୁଝିପାରିବେନି ବୋଲି ସେ ତ ମହାନ୍ତି। ଆଉ ଗୋଟେ ଜାଗାରେ ଆମେ ଦେଖୁ ଯେ ଅନେକ ବାହାର ଲୋକ ଆସିଥାନ୍ତି ଏବଂ ସେମାନେ ମଧ୍ୟ ଗୋଟେ ଗୋଟେ ବିଦ୍ୟାଳୟରେ ଏକାଠି ପଢ଼ନ୍ତି। ଇଏ ଯେତେବେଳେ ମାତୃଭାଷାରେ ଶିକ୍ଷା ଦିଆଯିବ, କିଛି ପିଲା ରହିବେ ତାଙ୍କ ମାତୃଭାଷା ଏଇଟା ହେଇନଥିବ, ଧର ଓଡ଼ିଶାରେ ଜଣେ ଆସିକି ପଢ଼ିଲା, ସେଠି କ'ଣ କରାଯିବ? ସେଇ ହେଉଛି ଯେଉଁ ଗୁଡ଼ାକ ଆପଣ ସେଣ୍ଟ୍ରାଲ ସ୍କୁଲ ଅଛି, ସେମାନେ ତାଙ୍କ ତାଙ୍କ ମାତୃ ସେ ବିଭିନ୍ନ ଭାଷାରୁ ଆସୁଛନ୍ତି, ସେଇ କ୍ଷେତ୍ରରେ ହେଉଛି ହିନ୍ଦୀ ବା ଇଂଲିଶରେ ପଢ଼ାଯାଇପାରେ। କିନ୍ତୁ ଦେଖନ୍ତୁ ଯେଉଁ ଆମର ବର୍ତ୍ତମାନ 2020 ଶିକ୍ଷାନୀତି ଅନୁସାରେ ସେ କହୁଛନ୍ତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ବାଧ୍ୟତାମୂଳକ ପଢ଼ିବେ, ତାପରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିପାରନ୍ତି ଏବଂ ଉଚ୍ଚତର ଶିକ୍ଷା ମଧ୍ୟ ଦିଆଯାଇପାରେ। ତେଣୁ ସେ କ୍ଷେତ୍ରରେ ହେଲେ ସେ ଯେଉଁ ସ୍କୁଲରେ ପଢ଼ନ୍ତୁ ନା କାହିଁକି, ତାଙ୍କୁ ତାଙ୍କ ମାତୃଭାଷା ସେ ପଞ୍ଚମ ଯାଏ ପଢ଼ନ୍ତୁ, କ୍ଲାସ୍ 5 ପର୍ଯ୍ୟନ୍ତ ପଢ଼ନ୍ତୁ। ପଢ଼ିବା ଅର୍ଥ କ'ଣ ହେଉଛି, ପିଲାର ଦକ୍ଷତା ବୃଦ୍ଧି ପାଇବ, ପିଲାର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ପିଲାର ପ୍ରକାଶ କରିବାର ଶକ୍ତି ବୃଦ୍ଧି ପାଇବ, ପିଲାର ଗ୍ରହଣ କରିବାର ଶକ୍ତି ବୃଦ୍ଧି ପାଇବ, ଯାହାଫଳରେ କ'ଣ ହେବ ନା ତା'ର ବୌଦ୍ଧିକ ବିକାଶ ହେବ, ତା'ର ଦକ୍ଷତାର ବିକାଶ ହେବ, ତା'ର ଆବେଗିକ ବିକାଶ ହେବ, ତା'ର ଭାଷାଗତ ବିକାଶ ହେବ ଏବଂ ତା'ର ସୋସିଆଲ ଡେଭଲପମେଣ୍ଟ ଯେଉଁଟା ସାମାଜିକ ବିକାଶ ଘଟିବ, ଏ ସବୁଯାକ ବିକାଶ ବ୍ୟାହତ ହୋଇଯାଉଛି କେବଳ ଭାଷାଟା ପାଇଁ। ଭାଷାଟାକୁ ଯେତେବେଳେ ଆମେ ତାକୁ ପଞ୍ଚମ ପର୍ଯ୍ୟନ୍ତ ବା ଅଷ୍ଟମ ପର୍ଯ୍ୟନ୍ତ ଯେତେବେଳେ ଗୋଟାଏ ଭାଷାରେ ପଢ଼େଇଦେଲୁ, ଆମେ ତା'ର ମୂଳଦୁଆଟାକୁ ସିଧାସଳଖ କରିଦେଲୁ, ନଷ୍ଟ କରିଦେଲୁ। ତେଣୁ ତାକୁ ଆମେ ଯଦି ପଞ୍ଚମ ଯାଇ ପଢ଼େଇଦେଲୁ ବା ଅଷ୍ଟମ ଶ୍ରେଣୀ ଗୋଟେ ନିର୍ଦ୍ଦିଷ୍ଟ ତା'ର ମାତୃଭାଷାରେ କରିଦେଲୁ, ତେବେ ସେ ତା'ର ନିଶ୍ଚୟ ଭାବେ ସେ ବଳଶାଳୀ ହେଇଗଲା, ଅନ୍ୟ ଭାଷାକୁ ଆପେ ଆପେ ଗ୍ରହଣ କରିପାରିବ ଏବଂ ନିଜକୁ ପ୍ରକାଶ କରିପାରିବ। ଆମେ ଯେତେବେଳେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆରେ ପଢ଼ୁଥିଲୁ, ତା'ପରେ ତ ଆମର ତ କିଛି ଅସୁବିଧା ହେଇନି, ଆମେ ତ ଅଷ୍ଟମ ଶ୍ରେଣୀ ଭଲ ଇଂଲିଶ କରୁଥିଲୁ। ନାଇଁ ଆମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କାହିଁକି, ଆମେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ମାଧ୍ୟମରେ ହିଁ ପଢ଼ିଲୁ, କେବଳ ଇଂରାଜୀ ବିଷୟଟିକୁ ଛାଡ଼ିଦେଲେ ସବୁ ପାଠ ତ ଆମେ ଓଡ଼ିଆ ପଢ଼ିଲୁ, କ'ଣ ଅସୁବିଧା ହେଇଛି? ଏବଂ କଲେଜରେ ମଧ୍ୟ ଆମର ଓଡ଼ିଆ ଥିଲା, ନାଇଁ କଲେଜରେ ଓଡ଼ିଆ ବିଷୟ ଥିଲା, କିନ୍ତୁ ପ୍ରଥମ କରି ଆମକୁ 16 ବର୍ଷ ହେବା ପରେ ମେଟ୍ରିକୁଲେସନ ପାସ୍ କରିବା ପରେ ସମ୍ପୂର୍ଣ୍ଣ ଭାବରେ ମାତୃଭାଷା ମାଧ୍ୟମରେ ପାଠ ପଢ଼ି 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 ଇଂରାଜୀକୁ ଗୋଟିଏ ବିଷୟ ଭାବରେ ପଢ଼ିକିରି ଆମେ ପ୍ରଥମ କରି କଲେଜକୁ ଯେତେବେଳେ ଆସିଲୁ, ସେତେବେଳେ ଯେତେବେଳେ ସବୁ ପାଠ ଗୁଡ଼ାକ ଇଂରାଜୀରେ ପଢ଼ା ହେଲା, ଆମେ ପ୍ରଥମ 2-4 ମାସ 5-6 ମାସ ଆମେ କିଛି ବୁଝିପାରିବୁ, କିନ୍ତୁ ତାପରେ ପରେ ସେ ଭାଷାକୁ ଆୟତ୍ତ କରି ଆମର ଇଂରାଜୀ ତ ଏବେ କିଛି ଖରାପ ହେଇନାହିଁ ନା। ଏବଂ ଆପଣ ବିଶ୍ୱାସ କରିବେନି, ଯେଉଁମାନେ ଇଂରାଜୀରେ ସବୁ ଇଂରାଜୀ ମାଧ୍ୟମ ସ୍କୁଲରେ ସବୁ ପଢ଼ିକିରି ଆସନ୍ତି, ସେଇ ପିଲାମାନଙ୍କର ଗୋଟେ ଅହଙ୍କାର ଯେ ସିଏ ଓଡ଼ିଆ ରଖିବେନି MIL। ମୁଁ କଲେଜରେ ଅଧ୍ୟାପକ, କିନ୍ତୁ ଓଲଟା କଥା ଦେଖାଯାଏ, ଯେଉଁମାନେ ଓଡ଼ିଆ ମାଧ୍ୟମରେ ପଢ଼ିକି ଆସୁଛନ୍ତି ସେମାନେ ଯେଉଁଭଳି ଶୁଦ୍ଧ ଇଂରାଜୀ କରନ୍ତି, ଯେଉଁମାନେ ଇଂରାଜୀ ମାଧ୍ୟମରେ ପଢ଼ନ୍ତି ତାଙ୍କର ବହୁ ପ୍ରକାର ବ୍ୟାକରଣଗତ ତ୍ରୁଟି ନାହିଁ, ତାଙ୍କର ଖାଲି କହିବାଟା ଟିକେ ଖରାପ, ମୁହଁରେ କୁହନ୍ତି ଯେ ତା ବି ଭୁଲ ଥାଏ, ନାଇଁ ତା ବି ଭୁଲ ଥାଏ, କିନ୍ତୁ ଲିଖିତ ମାନେ ଯେଉଁଟା ପ୍ରକୃତ ଇଂରାଜୀ, ସେ ଇଂରାଜୀ ଏତେ ଭଲ ନୁହେଁ। ବିଶିଷ୍ଟ ଇଂରାଜୀ ପ୍ରଫେସର ମାନଙ୍କୁ ମୁଁ ଆଲୋଚନା କରିଛି, ଏଇ 2-3 ଦିନ ତଳେ ମୋତେ ଫୋନ୍ କରିକିରି ପ୍ରଫେସର BN ପଟ୍ଟନାୟକ, ଆପଣ ଜାଣିଥିବେ ଭେରି ଫେମସ୍ ଲିଙ୍ଗୁଇଷ୍ଟ ବିଭୁଚନ୍ଦ୍ର ନାରାୟଣ ପଟ୍ଟନାୟକ, କଥାବାର୍ତ୍ତା ହେଉଥିଲା, କହିଲେ ଆମେ ସବୁ ଓଡ଼ିଆରେ ପଢ଼ିଥିଲୁ ବୋଲି ବର୍ତ୍ତମାନ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲିଙ୍ଗୁଇଷ୍ଟ ହେଇଛୁ। ସେ ଇଂଲିଶରେ ପଢ଼ିନଥିଲେ, କିନ୍ତୁ ହି ୱାଜ୍ ପ୍ରଫେସର ଅଫ୍ IIT କାନପୁର, ଏଇଭଳିଆ ଇଂରାଜୀର ପ୍ରଫେସର ଆପଣ ଯତୀନ ବାବୁ ଜଣେ ଖୁବ୍ ନାମକରା, ସେ କେଉଁଥିରେ ପଢ଼ିଛନ୍ତି? ଓଡ଼ିଆରେ ପଢ଼ିଛନ୍ତି। ତେଣୁ ସେଇଟା ମୋଟେ ଅସୁବିଧା କିଛି ହେଇନି ସାର, ଯାହା କହୁଛନ୍ତି ପାଠ ବୁଝିବାରେ ମାତୃଭାଷାର ବିକଳ୍ପ ଅଛି କି? ଆଦୌ ନାହିଁ। ମାନେ ଯେଉଁଟା ରବୀନ୍ଦ୍ରନାଥ କହିଥିଲେ ଯେ ଭାରତୀୟ ସଂସ୍କୃତିକ ବିକଶିତ କମଳ ପୁଷ୍ପ ଭଳି, ଆଉ ଏହାର ପ୍ରତ୍ୟେକ ପାଖୁଡ଼ା ହେଉଛି ଆମର ପ୍ରାଦେଶିକ ଭାଷା, ତାହା ହେଉଛି ଯଥାର୍ଥ। କାହିଁକିନା ଆମେ ଯଦି ବିଶେଷ କରି ଗୋଟେ ଆମେ ମନୋରଞ୍ଜନ କହୁ ବା ଶିକ୍ଷା କହୁ, ଯଦି ଆମେ ସାହିତ୍ୟକୁ ଦୃଷ୍ଟି ଦେବା, ତାହେଲେ ଯଦି ମାତୃଭାଷା ମାନେ ନଥାନ୍ତେ ଏବଂ ସେମାନେ ଯଦି ମାତୃଭାଷାରେ ପ୍ରକାଶ କରିନଥାନ୍ତେ, ତ ସବୁ ଏକାଭଳି ଲାଗୁଥାନ୍ତା ଏବଂ ତା ଭିତରେ ସେ ସହିତ ବିବିଧତା ବା ବିଭିନ୍ନତା ନଥାନ୍ତା। ପ୍ରତ୍ୟେକ ପାଖୁଡ଼ା ଗୋଟେ ଗୋଟେ ମାତୃଭାଷା ଏବଂ ପ୍ରତ୍ୟେକ ପାଖୁଡ଼ା ସଜୀବ ସଚେତନ ରହିବା ଉଚିତ, ଅଲଗା ବାସ୍ନା ଅଲଗା ରଙ୍ଗ ସେମାନେ ଅଲଗା ମାଟିର ସେ ସ୍ୱାଦ, ଯଦି ପାଖୁଡ଼ା ମଳିଯାଏ ତାହେଲେ ତାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ଏବଂ ମୋର ବିଶ୍ୱାସ ଏ ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତି ହେଇଛି ଏବଂ ଏହି ଶିକ୍ଷାନୀତିରେ ମାତୃଭାଷାରେ ଶିକ୍ଷାଦାନ ଦେବା ଉପରେ ଯେଉଁ ପ୍ରକାର ଗୁରୁତ୍ୱ ଦିଆହେଉଛି, ମୁଁ ଭାବୁଛି ଆମର ଭାଷାର
ବିଭବ ଏବଂ ଭାଷାର ସେ ମର୍ଯ୍ୟାଦା ସେ ପୁଣି ଫେରି ଆସିବ, ସେ ଆଶା କରିବା ଉଚିତ, ଯଦିଓ ପାଇଁ ବହୁତ ଗୁଡ଼ିଏ ଜିନିଷ ଅଛି, ତାଲିମପ୍ରାପ୍ତ ଶିକ୍ଷକ ରହିବା ଦରକାର, ସେମାନଙ୍କ ଆଗ୍ରହ ରହିବା ଦରକାର, ଛାତ୍ରମାନେ ମଧ୍ୟ ସେତିକି ଆଗ୍ରହୀ ହେବା, ଅବଶ୍ୟ ଛାତ୍ରମାନେ ଯେହେତୁ ଗୋଟେ ସେ ଯେଉଁ କୁହାଯାଏ ଯେ ମାଟି କୁମ୍ଭାର ଯେମିତି ଗଢ଼େ ଯେଉଁଭଳି ଭାବରେ ଗଢ଼ିବ ସେ ସେମିତି ତିଆରି ହେଇଯାଏ, ତେଣୁ ତାଙ୍କୁ ଯେତେବେଳେ ଦେବେ ଆପଣ ସେମାନେ ନିଶ୍ଚୟ ଗ୍ରହଣ କରିବେ। ଆଉ ତାପରେ ଯେଉଁଟା ଆମେ ଓଡ଼ିଆରେ କରିପାରିବାନି, ଆପଣଙ୍କର ମେଡ଼ିକାଲ ଏଜୁକେସନ୍ ହେଲା, ଟେକ୍ନିକାଲ ଏଜୁକେସନ୍ ହେଲା, ବା ଆନ୍ତର୍ଜାତିକ ସେମିତି କିଛି ବିଷୟ ହେଲା, ତାକୁ ଇଂରାଜୀରେ ପଢ଼ିବା କ'ଣ ଅସୁବିଧା ଅଛି? ନାଇଁ ନାଇଁ ସାର୍ ଯେଉଁଟା କହୁଥିଲେ, କିଛି ଶବ୍ଦକୁ ସେଇଭଳି ରହିବାକୁ ଦିଆଯାଉ ଯେଉଁଥିରେ ବୁଝିବା ସହଜ, ଆମେ ଗ୍ଲାସ୍ଟି ବ୍ୟବହାର କରୁଛେ, ଗ୍ଲାସ୍ ବୋଲି ତ କହୁଛେ, ତେଣୁ ସେଭଳି ବ୍ୟବହାର ଥାଉ, କିନ୍ତୁ ଯେଉଁଠି ଆମେ ଓଡ଼ିଆ କରିପାରିବା ସେଠି କରିବା ଦରକାର। ପ୍ରଥମ କଥା ହେଉଛି ପିଲାଟିକୁ ସହଜ ହେବ ବୁଝିବା। ଦେଖନ୍ତୁ ରେଡ଼ିଓ ଗୋଟେ ଶବ୍ଦ, ପ୍ରଥମ ଯେତେବେଳେ ଆସିଲା ତାକୁ କହିଲେ କଥା କଳ, ତାପରେ କହିଲେ ବେତାର, ପୁଣି ରେଡ଼ିଓକୁ, ବର୍ତ୍ତମାନ କିଏ କଥା କଳ କହୁଛି କିଏ ବେତାର କହୁଛି, ସମସ୍ତେ କହୁଛନ୍ତି ରେଡ଼ିଓ। ଯାହା ଗ୍ରହଣ ହେଇ ଆପେ ଆପେ ସେ ଗ୍ରହଣଶୀଳତା ଲାଭ କରିବ, ଗ୍ରହଣ ହେଇଯିବ, ଗୃହୀତ ହେଇଯିବ। ଆମେ ମାତୃଭାଷାରେ ଯେତିକି ସହଜରେ ବୁଝିପାରୁ ଅନ୍ୟ ଭାଷା ବୁଝିବା ଆମ ପାଇଁ କଷ୍ଟକର ହେଇଥାଏ, ତେଣୁ ମାତୃଭାଷାରେ ଯଦି ଶିକ୍ଷାଦାନ ହେବ ଅନ୍ତତଃ ଗୋଟେ ସ୍ତର ପର୍ଯ୍ୟନ୍ତ, ଆମେ ସେତିକି ଆତ୍ମବିଶ୍ୱାସୀ ହେବା ଏବଂ ବାହାରେ ଆମେ ଯାହା ସହିତ ମଧ୍ୟ ଆଲୋଚନା କରିବା ସହଜରେ କଥାବାର୍ତ୍ତା ହେଇପାରିବା, କାହିଁକିନା ଆମ ଭାଷା ଉପରେ ଆମର ଜ୍ଞାନ ଥିବ। ବର୍ତ୍ତମାନ ଆମେ ଯେଉଁ ମିଶ୍ରିତ ଭାଷାର ପ୍ରୟୋଗ କରୁଛୁ, ଯେଉଁଥିରେ ବିଭିନ୍ନ ଇଂରାଜୀ ହିନ୍ଦୀ ଅନ୍ୟାନ୍ୟ ଭାଷା ମିଶିଯାଉଛି ଏବଂ ତାକୁ ଆମେ ନିଜେ ଜାଣୁନୁ କେତେବେଳେ କ'ଣ କହୁଛୁ, ଅନେକ ସମୟରେ ହାସ୍ୟାସ୍ପଦ ଲାଗେ ଯେ ଯେଉଁଠି ବିଶେଷଣ ବ୍ୟବହାର କରାଯାଏ କେଉଁଠି ଯୁକ୍ତାତ୍ମକ କେଉଁଠି ବିଯୁକ୍ତାତ୍ମକ ତାକୁ ନ ଜାଣିକରି ପଜିଟିଭ୍ ଜାଗାରେ ଆମେ ନେଗେଟିଭ୍ ବିଶେଷଣ ବ୍ୟବହାର କରୁ, ନେଗେଟିଭ୍ ଜାଗାରେ ପଜିଟିଭ୍ ବିଶେଷଣ ବ୍ୟବହାର କରୁଛୁ, ଏହା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ ସ୍ତରକୁ ଆମକୁ ନେଇଯାଉଛି। ତେଣୁ ଆମକୁ ନିଜ ଭାଷାକୁ ସଜାଡ଼ିବାକୁ ପଡ଼ିବ, ଭାଷା ସହିତ ଏକାତ୍ମ ହେବାକୁ ପଡ଼ିବ ଏବଂ ସେଥିପାଇଁ ମାତୃଭାଷା ଶିକ୍ଷା ଗୋଟେ ବଡ଼ ଉଦ୍ୟମ ଏବଂ ଆଶା କରିବା ଯେ ଆଗାମୀ ଦିନରେ ଆମ ମାତୃଭାଷା ଆହୁରି ସଶକ୍ତ ହେବ, ଏହା କୌଣସି ସଙ୍କଟ ଭିତରକୁ ଯିବ ନାହିଁ। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ, ଆଜିର ପରିକ୍ରମା ଏକ୍ସେସ୍ କରୁଛୁ, ନମସ୍କାର।